हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम दशम श्रेणी माध्यमिक ज्यामिति ब्यूरो षष्ठ अध्याय अंकन अनुशयनी सिक्स बेसिक कन्सेप्ट आलोचना करिबा। अनुशयनी सिक्स बेसिक कन्सेप्ट अच्छे कौन ना अंतर्लिखन आ परिलिखन। तो आम फास्ट करवा वृत्तर समबाहु त्रिभुज अंतर्लिखन, सुषम षडभुज अंतर्लिखन एवं वर्गचित्रटा अंतर्लिखन। तो फास्ट देख आम कह वृत्तर समबाहु त्रिभुज आम समबाहु त्रिभुजटा अंतर्लिखन करवा। देखो ये वृत्त वृत्त मध्यरे समबाहु त्रिभुजटा अंतर्लिखन होइछि। तो ए बी सी हूँ समबाहु त्रिभुज। समबाहु त्रिभुज मैंने कौन ए बी बाहु तो बी सी बाहु सामान हो बी सी बाहु तो ठीक है। देखो बाहु तो दैर्घ्य सामान प्रत्येक कोण कौन आम जानचे प्रत्येक कोणर परिमाण समान। ये समबाहु त्रिभुज आम अंतर्लिखन करवा क्या मध्य ना वृत्त मध्य है। तो ये हूँ रफ चित्र है। रफ चित्र लिखिदेव तो देख आम गोटे वृत्त कर तो वृत्तर वृत्त सम्बन्धी तथ्य को लेकिन आम गोटे वृत्त वृत्त आम अंकन करवा। तो मन कर मुझे धर मन कराऊ मन कर वृत्तर व्यासार्ध मन कर वृत्तर व्यासार्ध है 5 सेंटीमीटर। मन कर वृत्तर व्यासार्ध के 5 सेंटीमीटर बुझीगला। तो ये 5 सेंटीमीटर व्यासार्ध दिखाई वृत्तर तो से 5 सेंटीमीटर को लेकिन आम कौन गोटे वृत्त अंकन करवा। देख मापी नहीं स्केल कि कितना 5 सेंटीमीटर हो तो गोटे कंपास मन रखी 5 सेंटीमीटर वृत्तटा अंकन करदेव फास्ट है कि वृत्तर केन्द्र कंपास मन रखी ना 5 सेंटीमीटर बुझीगला कि मैंने वृत्तर केन्द्र ओ। तो देख ये कौन ओ ए बुझीगला। तो वृत्तर ये हूँ कौन ना व्यासार्ध ओ एटा कौन वृत्तर व्यासार्ध तेज 5 सेंटीमीटर दैर्घ्य विशिष्ट नहीं 5 सेंटीमीटर मापी नहीं गले तो 5 सेंटीमीटर दैर्घ्य विशिष्ट नहीं गोटे कौन गोटे वृत्त अंकन कले। देख ओ एटा कौन वृत्तर व्यासार्ध ओ ए दैर्घ्य को मापिकी तुम्हें कह ए बिंदु रखी एटा दैर्घ्य जीती ए बिंदु से चाप ये काटिद बुझेगा। ओ ए दैर्घ्य माप ए बिंदु रखी से चाप काट पुणी से एठू आम कौन ये बिंदुटा आसला एठ ए बिंदु रु पुणी पटे काट है कि टोटाल आम के तो देख आम ओएर दैर्घ्य को लेकिन आम ए बिंदु से काटिदेव टोटाल एमती केटब ए बिंदु मिसिकी छटा हे है कि। तो ओ देख ओएर दैर्घ्य हम ए बिंदु रखी से काट लुट से काट पुणी से काटो है सीटा आम के 1 2 3 4 5 6 भाग ये मिसिक छ भाग हम मैंने तुम्हें ये कंपार्टमेंट रखिक 1 2 3 4 भाग काट बुझे कि नहीं 4 भाग 5 भाग काट1 2 3 4 बुझीगला। ओएर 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 जी से नहीं कि ए बिंदु से काटिदेव ये दान दब बी रु से काट सी सी बिंदु से काटिदेव डी डी बिंदु से काट इ रु से काटिदेव एफ एफ देख एटा से हम जी एफ रीर्घ हो एफ ए भी से हम बुझीगला। देख आम गोटे छाड़ी जेहेतु आम समबाहु त्रिभुज आम अंतर्लिखन करवा तो आम कौन कह समबाहु त्रिभुज अंतर्लिखन गोटे छाड़ी गोटे करवा है कि। तो देख ये बी बिंदु टाक छाड़ीदेव सी सी ए आउ सी को जब करदेव ए आउ सी को जब करदेव बुझीगला। डी बिंदु टाक छाड़ीदेव इ सहित सी को जब करदेव बुझीगला। देख ये छाड़ीदेव इ सहित ए को जब करदेव बुझीगला। ए आसीगला ए सी हूँ गोटे समबाहु त्रिभुज आम अंतर्लिखन कले है कि। तो ये आम ए सी हूँ समबाहु त्रिभुज तो ये आम ए ना देदे कौन ए सी देदे जेहतु आम ए सी समबाहु त्रिभुज अंकन कले रखते हैं ए सी ना देदे बुझेगा कि। देख ए सी हूँ गोटे समबाहु त्रिभुज तो ए सी बाहर दैर्घ्य जी हम ए बाहर दैर्घ्य से हम ए सी बाहर दैर्घ्य मित्र से हम बुझेगा कि नहीं है 5 सेंटीमीटर व्यासार्ध विशिष्ट एक वृत्त अंकन कले व्यासार्धर दैर्घ्य मापिकी ए बिंदु से काटे दाना दे रु पुणी से काटे दाना दे सी सी रु काटे डी डी रु काटे इ रु काटे के काटिदेव ना 5टा काटब ए बिंदु को छाड़ी 1 2 3 4 5 भाग करदेव बुझेगा से चापन को 5टा जगह काटिदेव। तो देख सामान हम बुझेगा कि ए बी है ए सी रैर्घ्य जहाँ हम इ सी रैर्घ्य जहाँ हम ए रैर्घ्य मतलब
এটা মিশিকি ছ ভাগ বুঝিয়ে না তো এই দিলা কোন না বন্তরে সংগাউতি নিজ আমার অন্তর্লিখন বুঝিপারল কি এবে আমি কবা কোন না বৃত্তরে সুষম ষড়ভুজ অন্তর্লিখন করিবা হলে কি বৃত্তরে সুষম ষড়ভুজটা আমি অন্তর্লিখন করিবা তো দেখো সুষম ষড়ভুজ মানে কি সুষম ষড়ভুজ কি করবা সেটা সম ষড়ভুজ বি করবা তো বাহু গুড়া কোন ছটা যে বাকি ষড়ভুজ মানে পঞ্চটি বাহু বাহু গুড়া কোন দৈর্ঘ্য সমান তো দেখো তার অভিযোগটা কি ভাবে হবো ছ ভাগ হবো হলে সুষম ষড়ভুজ মানে কোন ষড়ভুজ মানে ছটা ভাগ হলে কি বৃত্তর যদি কেন্দ্র হয়ে হবো তো দেখো এক দুই তিন চার পাঁচ ছ এক দুই তিন চার পাঁচ ছ তার মানে দেখো আসছি কি ছটা আসিগলা এপটুকু করিদেব হল তো এ বিন্দু বি বিন্দু সি বিন্দু ডি বিন্দু ই বিন্দু আউ এ বিন্দু হল ছটা হল তো দেখো যোগ করিদেব এ বি কু যোগ করিদেব বি সি কু যোগ করিদেব সি ডি কু যোগ করিদেব ডি ই কু যোগ করিদেব ই এফ কু যোগ করিদেব এ এফ কু যোগ করিদেব এক দুই তিন চার পাঁচ ছ দেখো এই প্রত্যেক বাহুর কোন দৈর্ঘ্য সুষম ষড়ভুজ না কোন সুম তাহলে বাহু গুড়াক কোন দৈর্ঘ্য সমান ছ ষড়ভুজ মানে কোন ছ তো ই দিলা কোন আমার বৃত্ত মধ্যে বৃত্তরে সুষম ষড়ভুজ অন্তর্লিখন এটা কোন অপচিত্র করিদেব বুঝি হল কি তো দেখো প্রথমে কোন করব দেখো বৃত্ত সম্বন্ধে তত্ত্বকে নিয়ে আমি গোটে বৃত্ত অঙ্কন করব তো মনে করো বৃত্তর ব্যাসার্ধ নেবা মনে করো বৃত্তর ব্যাসার্ধ নেবা সিক্স সেন্টিমিটার হ্যাঁ মনে করো বসুধ ব্যাসার্ধ যাহা বি নিয়ে পারো মনে করো বসুধ ব্যাসার্ধ মু নেলি কেতে সিক্স সেন্টিমিটার নেলি বুঝিগেল তো সিক্স সেন্টিমিটার মাপি নিয়ে যাব হলে স্কেলে তারপর সিক্স সেন্টিমিটার নিয়ে আমি গোটে বৃত্ত অঙ্কন করিদেব বুঝিগেল সিক্স সেন্টিমিটার তো বৃত্তর কেন্দ্র ও তো এটা কেতে সিক্স সেন্টিমিটার আমি নেলে বুঝি হল কিন্তু ভূতর ব্যাসার্ধ কেতে হল সিক্স সেন্টিমিটার হল তো তার নাম দেব কম এ তো আমি কাটব কেতে এ ও এর দৈর্ঘ্য নেইকি আমি এ বিন্দু রক্ষি সেটা কাটি দেবা বি নেই দেবা বি রু পুঁ সেই ও এর দৈর্ঘ্যটা নেই এটা কাটলে কেতে হল তার নাম দেব সেই চাপটা নেই পুঁ এটা কাটি দেবা ও এর চাপ ও এর দৈর্ঘ্য যেতে কি হল এ বিন্দু নেই সেত কি সেই বৃত্ত উপরে কাটবা তার নাম দেবা বি বি রু পুঁ সেটা কাটবা সি দিয়ে দেবা সি রু পুঁ তার নাম দেবা ডি ডি রু পুঁ সেটা কাটি দেবা কেতে না ই দিয়ে দেবা ই রু পুঁ সেটা কাটি দেবা কোন এফ দিয়ে দেবা বুঝি হল কি তারপর এটা যোগ করে দেবা এ বি কু যোগ করে দেবা বি সি কু যোগ করে দেবা সি ডি কু বি যোগ করে দেবা ডি ই কু বি যোগ করে দেবা ই এফ কু যোগ করে দেবা আউ এ এই এফ কু বি যোগ করে দেবা তো ই আসি গলা এ বি সি ডি ই এফ এটা কোন গোটে আবশ্যকীয় সুষম ষড়ভুজ অন্তর্লিখন তাহলে নহেলে লিখি দেব কোন হল এ বি সি ডি এক আবশ্যকীয় সুষম ষড়ভুজ না বৃত্ত মধ্যে অন্তর্লিখন করবু অন্তর্লিখন করলু লিখে দেব এ বি সি ডি ই এফ এক আবশ্যক সুষম ষড়ভুজ বৃত্ত মধ্যে অঙ্কন করলু বুঝিপারল ফাইভ সেন্ট আমার কেতে সিক্স সেন্টিমিটার আমি নেলে নেই আমি কোনো বৃত্ত অঙ্কন কলে ওয়ের এটা ও এটা কেতে সিক্স সেন্টিমিটার ইয়ে হচ্ছে ব্যাসার্ধ তো এটা তো মাপি নিয়ে যাব এই বিন্দু সত্যি কাটি দেবো বি বিন্দু কাটি দেবো সি বিন্দু কাটি দেবো ডি বিন্দু কাটি দেবো ইউ বিন্দু কাটি দেবো এ বি সি ডি কাটি দেবো তো ই আসিগলা কোন এ বি সি ডি এফ এক আবশ্যক সুষম ষড়ভুজ বৃত্ত মধ্যে সে অন্তর্লিখন হেলা বুঝিপারল দেখো বৃত্ত মধ্যে বর্গচিত্র অন্তর্লিখন হল মানে বৃত্ত মধ্যে কোন গোটে বর্গচিত্র অঙ্কন অন্তর্লিখন করবা তো এমনি অন্তর্লিখন বৃত্ত মধ্যে গোটে বর্গচিত্র অন্তর্লিখন করা এ বি সি ডি হচ্ছে গোটে বর্গচিত্র বর্গচিত্র কোন প্রত্যেক বাহুর দৈর্ঘ্য সমান কি নাই তো এ বি সি ডি হচ্ছে বর্গচিত্র যে কি বৃত্ত মধ্যে অন্তর্লিখন এটা হচ্ছে রব চিত্র বর্গচিত্র কোন প্রত্যেক বাহুর দৈর্ঘ্য সমান প্রত্যেক কোণ কোন সম কোণ হচ্ছে আমার কোন বর্গচিত্র তো দেখো প্রথমে আমি কোন মনে করো নেই যা দেখো মনে করো বৃত্তর মনে করা যাও হল বৃত্তর ব্যাসার্ধ বৃত্তর ব্যাস নেওয়া বৃত্তর ব্যাস নেওয়া ধরো বৃত্তর বৃত্তর ব্যাস নেওয়া কেতে মনে করো বৃত্তর ব্যাস এই সেন্টিমিটার নিয়ে যাবে হল ব্যাসার্ধ হলে কোন মনে করো ফোর্স ব্যাসার্ধ থাইপারে কিংবা ব্যাস থাকবে বুঝি হল কি যদি ব্যাসার্ধ হলে কোন ব্যাসার্ধটুকু নিয়ে মাপ মনে করো এটা কোন অছি এটা বৃত্তর কোন অছি ব্যাস অছি এইট সেন্টিমিটার তো মনে করো বৃত্তর ব্যাস বৃত্তর ব্যাস নেলি এইট সেন্টিমিটার তো প্রথমে তুমি কোন করবো না এইট সেন্টিমিটার কাটি দেবো হলো কি এ বি না দিয়ে দেবো এ বি নহলে বি ধর না দিয়ে নিতে হবে না কেতে কেতে কাটি দেবো না এইট সেন্টিমিটার বুঝি হল
ତାପରେ ଏଇ ଯେ 8 ସେଣ୍ଟିମିଟର ଆମେ ନେଲେ ଏଇଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା, ବୁଝିପାରିଲ? କ'ଣ କହିବ? ସମଦ୍ୱିଖଣ୍ଡ କରିଦେବ, ବୁଝିହେଲା? ସମଦ୍ୱିଖଣ୍ଡ କରିଦେବ ତ ସମଦ୍ୱିଖଣ୍ଡ ଅଧାରୁ ଅଧିକ ଚାପ ନେବ ଉପରୁ କାଟିବ, ପୁଣି ସେ ଯେଉଁ ତଳ କାଟିବ ପୁଣି ଅଧାରୁ ଅଧିକ, ମାନେ ଏଠି କମ୍ପାସନ ପକେଇବ, ଠିକ ଅଧାରୁ ଟିକେ ବେଶୀ ନେବ ଉପରୁ କାଟିବ, ପୁଣି ତଳ କାଟିବ, ପୁଣି ସେଇ ସେଠି କମ୍ପାସନ ରଖିକି ସେଟା ନେଇକି ଉପରୁ କାଟିବ, ପୁଣି ତଳ କାଟିଦେବ, ତାପରେ ତାକୁ ଜବ୍ କରିଦେବ ଏମିତି, ହେଲା କି? ଯେଉଁ ବିନ୍ଦୁଟା ପାଇଲ ସେଟା କ'ଣ ହବ? ଅ ବିନ୍ଦୁ ହେଇଯିବ, ବୁଝିହେଲା କି? ତ ତା ନାଁ ଦେଇଦେବ ଧର ଅ ଏ ଦେଇଦେବ, ବୁଝିହେଲା? ଅ ଏ କୁ ବ୍ୟାସାର୍ଦ୍ଧ ରୂପେ ନେଇ ଅକୁ କେନ୍ଦ୍ର କରି ଅ ଏ କିମ୍ବା ଏଠି ଆମେ ନାଁ ଦେବା କ'ଣ? ଅଶୀ, କାରଣ ଇଏ ଉପରେ ନିହାତି ବି ହେବ। ଓ ଏ କିମ୍ବା ଅଶୀକୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ଆମେ କ'ଣ କରିବା? ଅକୁ କେନ୍ଦ୍ର କରି, ଅକୁ କେନ୍ଦ୍ର କରି ଓ ଏ ବା ଅଶୀକୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବ, ବୁଝିହେଲା? ଗୋଟେ ବୃତ୍ତ ଅଙ୍କନ କରିଦେବ, ପେନ୍ରେ ବଙ୍କା ହେଉଛି, ହେଲା। ତ ଏଇ ଯେଉଁଠି ଛେଦ କଲା ସମଧି ରେଖ, ସମଧି ଖଣ୍ଡ ଆମେ କରିଥିଲେ, ବୃତ୍ତକୁ ଯେଉଁଠି ଛେଦ କଲା ତା ନାଁ ଦେବ କ'ଣ? ବି। ତଳେ ଯେଉଁଠି ଛେଦ କଲା ତା ନାଁ ଦେବ କ'ଣ? ଡି। ତାପରେ ଦେଖ ଏ ଆଉ ବି କୁ ଜବ୍ କରିଦେବ, ବି ଆଉ ସି କୁ ଜବ୍ କରିଦେବ, ସି ଆଉ ଡି କୁ ଜବ୍ କରିଦେବ, ଏବଂ ଡି ଆଉ ଏ କୁ ଜବ୍ କରିଦେବ। ତ ଦେଖ ସମଧି ଖଣ୍ଡ କଲାରୁ ଇଏ କେତେ ଆସିଥିଲା? 4 ସେଣ୍ଟିମିଟର ଆସିଥିଲା। ଇଏ କେତେ ଆସିଲା? 4 ସେଣ୍ଟିମିଟର, ହେଲା। ତ ଏ ରେଖା ଇଏ ବି କେତେ ଆସିବ? ସରି, ଇଏ 4 ସେଣ୍ଟିମିଟର ଆସିଲା। ତା ମାନେ ଆମର ଦେଖ ଇଏ ଟୋଟାଲ, ଇଏ ଟୋଟାଲ କେତେ ବ୍ୟାସଟା କେତେ ଦେଇଛି ଆମର? 8 ସେଣ୍ଟିମିଟର ଦେଇଛି। 8 ସେଣ୍ଟିମିଟର ଆମର ସମଧି ଖଣ୍ଡ କଲାରୁ ତା ମାନେ ଅଶୀ କେତେ ଆସିଲା? 4 ସେଣ୍ଟିମିଟର ଆସିଲା। ଓ ଏ 4 ସେଣ୍ଟିମିଟର ଆସିଲା। ତା ମାନେ ଓ କୁ କେନ୍ଦ୍ର କରି ଆମେ ଓ ଏ କିମ୍ବା ଅଶୀକୁ ବ୍ୟାସ ରୂପେ ନେଇକି ବୃତ୍ତ ଅଙ୍କନ କଲେ। ତାପରେ ଦେଖ ସମଧି ଖଣ୍ଡ ରେଖାଖଣ୍ଡଟା, ସମଧି ଖଣ୍ଡ କଲାରୁ ରେଖାଖଣ୍ଡଟା, ସମଧି ଖଣ୍ଡ ରେଖାଖଣ୍ଡ, ସମଧି ଖଣ୍ଡ ରେଖାଖଣ୍ଡ, ତା ମାନେ ବୃତ୍ତକୁ ଯେଉଁଠି ଛେଦ କଲା ତା ନାଁ ଦେବା ବି, ପୁଣି ତଳ ଯେଉଁଠି ଛେଦ କଲା ତା ନାଁ ଦେଲେ ଡି। ଏ ବି କୁ ଜ କରିଦେଲେ, ବି ସି କୁ ଜ କରିଦେଲେ, ସି ଡି କୁ ଜ କରିଦେଲେ, ଡି ଏ କୁ ଜ କରିଦେଲେ। ତ ଏ ବି ସି ଡି ଏ ହେଉଛି ଆବଶ୍ୟକୀୟ ବର୍ଗ, ଯେତେବେଳେ ଆମେ ବୃତ୍ତ ମଧ୍ୟ ଅଙ୍କନ କଲେ। ଦେଖ ଏ ବି ର ବାହାର ଦୈର୍ଘ୍ୟ ଯାହା ହେବ, ସି ଡି ବାହାର ଦୈର୍ଘ୍ୟ ଯାହା ହେବ, ବି ସି ର ବାହାର ଦୈର୍ଘ୍ୟ ଯାହା ହେବ, ଏବଂ ଏ ଡି ବାହାର ଦୈର୍ଘ୍ୟ ତାହା ହେବ। ଇଏ ଥିଲା ବୃତ୍ତର ବ୍ୟାସ ଦେଇଛି ବୋଲି 8 ସେଣ୍ଟିମିଟର। ଆମେ କ'ଣ କହିବୁ ନା, ବୃତ୍ତର ଯଦି ଆମର ବ୍ୟାସ ଦେଇଥିବ, ବ୍ୟାସ ଦିଆଯାଇଛି, ବୃତ୍ତର ବ୍ୟାସ ଦେଇଥିଲେ କ'ଣ ହବ? ମନେକର 8 4 ସେଣ୍ଟିମିଟର ବ୍ୟାସ ଦେଇଥିବ, ମାନେ ଆମେ 4 ସେଣ୍ଟିମିଟର ନେଇକି ଆମେ କ'ଣ କରିବା? ଆମେ ବୃତ୍ତ କରିବା, ହେଲା। ମନେକର ଦିଆଯାଇଥିବ କ'ଣ? ବ୍ୟାସାର୍ଦ୍ଧ ଦିଆଯାଇଥିବ। କ'ଣ ଦିଆଯାଇଥିବ? ମନେକର ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ମୁଁ ବ୍ୟାସ ଯଦି କହିଦେଲି, ମନେକର ବୃତ୍ତର ବ୍ୟାସ ଦିଆଯାଇଥିବ ଧର 4 ସେଣ୍ଟିମିଟର, ହେଲା କି? ତ ଏଇ 4 ସେଣ୍ଟିମିଟର ଆମେ ବୃତ୍ତ ବନେଇକି ସେ ଭିତରେ ଆମେ ବର୍ଗଚିତ୍ରଟା ଅନ୍ତର୍ଲିଖନ କରିବା। ତ ଦେଖ ଏଇଟା 4 ସେଣ୍ଟିମିଟର, ତ ଆମେ 4 ସେଣ୍ଟିମିଟର ମାପି ନେଇଯିବ। ତ 4 ସେଣ୍ଟିମିଟର ମାପି ନେଇ ସାରିଲା ପରେ ଏକ ବୃତ୍ତ ଗୋଟେ ଅଙ୍କନ କରିବ, ହେଲା କି? ତ ଇଏ ହେଉଛି ବ୍ୟାସାର୍ଦ୍ଧ, ଇଏ ଆସିଲା କେତେ? ଇଏ ହେଉଛି 4 ସେଣ୍ଟିମିଟର, ବୁଝିପାରିଲ କି ନାହିଁ? ତାପରେ ଦେଖ ଆମର ଆସିଲା କ'ଣ? ବର୍ଗଚିତ୍ର ଅଙ୍କନ କରିବା। ତ ଇଏ ହେଉଛି 4 ସେଣ୍ଟିମିଟର ମାନେ, ତ ଆମେ ହେଲା, ତାପରେ ଆମେ ଓ ଏଟା କେତେ ହେଉଛି? ହେଉଛି ଓ ହେଉଛି 4 ସେଣ୍ଟିମିଟର, ଏଟାକୁ ଆମେ ବର୍ଦ୍ଧିତ କରିଦେବା। ଇଏ ହେଲେ କ'ଣ ହେବ? ଇଏ ଆମର ବ୍ୟାସ ଆସିଗଲା। ତ ତା ନାଁ ଦେବ ସି ନାଁ ଦେଇଦେବ। ତାପରେ ଦେଖ ଏଇଠି 90 ଡିଗ୍ରୀ କରିଦେବ, କିମ୍ବା ଏଟାକୁ ଦେବ 90 ଡିଗ୍ରୀ କରିଦେବ। କେଉଁଠି? ବୃତ୍ତର ଆମର ଅ ବିନ୍ଦୁ 90 ଡିଗ୍ରୀ କରିଦେବ, ହେଲା କି? ଏଇଟାକୁ ତାପରେ 90 ଡିଗ୍ରୀ ଅଙ୍କନ କରି ଏଟାକୁ ବର୍ଦ୍ଧିତ କରିଦେବ, ତଳକୁ ବି ଟାଣିଦେବ, ଉପରେ ଜ କରିଦେବ। ତ ଦେଖ ଆମର ବୃତ୍ତକୁ ଯେଉଁଠି ଛେଦ କଲା ତା ନାଁ ଦେବ କ'ଣ? ବି ନାଁ ଦେଇଦେବ, ତଳ ତା ନାଁ ଦେବ କ'ଣ? ଡି ଦେଇଦେବ, ବୁଝିହେଲା? ଏ ବି କୁ ଜବ୍ କରିଦେବ, ତାପରେ ଦେଖ ବି ସି କୁ ଜବ୍ କରିଦେବ, ହେଲା, ସି ଡି କୁ ଜବ୍ କରିଦେବ, ଏ ଡି କୁ ଜବ୍ କରିଦେବ। ତ ଏ ଆସିଗଲା ଏ ବି ସି ଡି ହେଉଛି କ'ଣ? ଆବଶ୍ୟକୀୟ, ମାନେ ବୃତ୍ତ ମଧ୍ୟରେ ଏକ ଆବଶ୍ୟକୀୟ ବର୍ଗଚିତ୍ର ଅନ୍ତର୍ଲିଖନ କଲୁ, ବୁଝିପାରିଲ କି? ତ ଏଇଟା ଦେଖ ଲେଖିବ କ'ଣ? ଇଏ କ'ଣ ବୃତ୍ତର ବ୍ୟାସ ଦିଆହେଇଛି ବୋଲେ ଡାଇରେକ୍ଟ ତୁମେ ବ୍ୟାସ 8 ସେଣ୍ଟିମିଟର ନେଇଯିବ, ସେଟାକୁ ସମଧି ଖଣ୍ଡ କରିବ। ଯଦି ବ୍ୟାସ ତ ଦିଆହେଇଛି ବୋଲେ 4 ସେଣ୍ଟିମିଟର ବ୍ୟାସ ତ ନେଇଯିବ, 4 ସେଣ୍ଟିମିଟର ବ୍ୟାସ ତ ବିଶିଷ୍ଟ ନେଇକି ଆମେ କ'ଣ ଗୋଟେ ବୃତ୍ତ ଅଙ୍କନ କରିବ। ତାପରେ ତା ସେଟାକୁ ଆମେ ବର୍ଦ୍ଧିତ କରିଦେ, ତ ବ୍ୟାସ ମିଳିଯିବ, ହେଲା କି? ତାପରେ ଆମେ କ'ଣ କହୁ ନା, ଏ ଅ ବିନ୍ଦୁରେ ଆମେ କ'ଣ କହିବା? 90 ଡିଗ୍ରୀ କ'ଣ ଅଙ୍କନ କରି ସେଟା ଉପରକୁ ତଳକୁ ଟାଣିଦେବ, ବୃତ୍ତକୁ ଯେଉଁଠି ସ୍ପର୍ଶ କରିବ ତା ନେଇଦେବ, ଉପରେ ଦେବ ବି, ତଳ ନେଇଦେବ ଡି, ତାପରେ ଜବ୍ କରିଦେବ, ହେଲା କି? ଯଦି ବ୍ୟାସାର ଦିଆହେଇଥିବ, ଆଉ ବ୍ୟାସ ଯଦି ସେଟା ସମଧି ଖଣ୍ଡ କରିକି କରିବ, ହେଲା, ତ ଲେଖିଦେବ କ'ଣ ନା, ଆମେ ପାଇଲେ କ'ଣ? ଏ ବି ସି ଡି ଏକ ଆବଶ୍ୟକୀୟ, ଏ ବି ସି ଡି ଏକ ଆବଶ୍ୟକୀୟ ଲେଖିବ କ'ଣ ନା, ବର୍ଗଚିତ୍ର ବର୍ଗଚିତ୍ର ବୃତ୍ତ ମଧ୍ୟରେ ଦେଖ, ବର୍ଗଚିତ୍ର ବୃତ୍ତ ମଧ୍ୟରେ, ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ କଲୁ, ଅନ୍ତର୍ଲିଖନ କଲୁ, ହେଲା।
ଏବେ ଦେଖ ବୃତ୍ତରେ ସମବାୟୁ ତ୍ରିଭୁଜ ବର୍ଗଚିତ୍ର ଓ ସୁଷମ ଷଡ଼ଭୁଜ ପରିଲିଖନ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା କ'ଣ ନା ବୃତ୍ତରେ ସମବାୟୁ ତ୍ରିଭୁଜ ପରିଲିଖନ କରିବା। ପରିଲିଖନ ମାନେ କେମିତି ନା ସେ ବୃତ୍ତର କ'ଣ ହେବା ବୃତ୍ତଟା ସେଇ ତ୍ରିଭୁଜ ଭିତରେ ରହିବ ହେଲା କି ସମବାୟୁ ତ୍ରିଭୁଜ ପରି ମାନେ ସମବାୟୁ ତ୍ରିଭୁଜ ଭିତରେ କ'ଣ ହେବ ବୃତ୍ତ ରହିବ ପରିଲିଖନ। ପରିଲିଖନ ମାନେ କ'ଣ ହେବ ଏମିତି ରହିବ ବୁଝିହେଲା ସମବାୟୁ ତ୍ରିଭୁଜ ସମବାୟୁ ଏ ବି ସି ହେଲା। ତ ଏଧର ଏ ସମବାୟୁ ତ୍ରିଭୁଜ ପ୍ରତ୍ୟେକର ଦୈର୍ଘ୍ୟ ସମାନ ତ ଏ ବି ସମାନ ବି ସି ସମାନ ଅଛି। ତ ଏଇ ବୃତ୍ତ ମଧ୍ୟରେ ସମବାୟୁ ତ୍ରିଭୁଜଟା ବୃତ୍ତ ମଧ୍ୟ ବୃତ୍ତ ବୃତ୍ତରେ ସମବାୟୁ ତ୍ରିଭୁଜ ପରିଲିଖନ। ପରିଲିଖନ ମାନେ କ'ଣ ନାଇଁ ବୃତ୍ତଟା ଏ ସମବାୟୁ ତ୍ରିଭୁଜ ଭିତରେ ରହିବ ବୁଝିହେଲା କି ନାହିଁ ଏଟା ପଡ଼ୁଛି ପରିଲିଖନ ହେଲା କି। ଆଉ ଅନ୍ତ ମାନେ ସମବାୟୁ ତ୍ରିଭୁଜଟା ହେଲା ବୃତ୍ତରେ ପରିଲିଖନ ତ୍ରିଭୁଜଟା କ'ଣ ହେବ ଏଇ ବୃତ୍ତର ବାହାରେ ରହିବ ସମବାୟୁ ତ୍ରିଭୁଜଟା ହେଉଛି ପରିଲିଖନ। ଇଏ ହେଉଛି ରଫ୍ ଚିତ୍ର। ତ ଦେଖ ମନେକର ଗୋଟେ ମୁଁ ନେବି ମୁଁ ଲେଖିଦେବି ଦେଖ ମନେକର ବୃତ୍ତର ବ୍ୟାସାର୍ଦ୍ଧ ନେଉଛି ଦେବ ବୃତ୍ତର ବ୍ୟାସାର୍ଦ୍ଧ ନେଉଛି 5 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ହେଉଛି କେତେ 5 ସେଣ୍ଟିମିଟର ନେଲି ହେଲା। ତ ଏଇ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଷୟରେ ମୁଁ ବୃତ୍ତ ଅଙ୍କନ କରିବା। ତ ହେଲା ମାପି ନେଇଯିବ ସ୍କେଲରେ 5 ସେଣ୍ଟିମିଟର ନେଇକି ବୃତ୍ତ ଗୋଟେ ମୁଁ ଅଙ୍କନ କରିଦେବ ହେଲା। କମ୍ପାସ ରଖିଦେବ ହେଲା 5 ସେଣ୍ଟିମିଟର କେତେ 5 ସେଣ୍ଟିମିଟର ନେଇକି ଆମେ କଲେ ଇଏ ହେଉଛି 5 ସେଣ୍ଟିମିଟର ମାପିଦେବ କମ୍ପାସନ ରଖିବ ତାପରେ ଗୋଟେ ବୃତ୍ତ ଆମେ ଅଙ୍କନ କରିବା 5 ସେଣ୍ଟିମିଟର। ତ ଦେଖ ତା ନାଁ ଦେଇଦେବ କ'ଣ ଓ ଏ ହେଲା କି। ତାପରେ ଦେଖ ଏଠି କ'ଣ କରିବା ଆମେ କ'ଣ କରିବା ନା ଏଇ ବୃତ୍ତରେ ସମବାୟୁ ତ୍ରିଭୁଜ ଆମେ ପରିଲିଖନ କରିବା। ତ ଦେଖ ଏ ଓ ଏଟା କେତେ 5 ସେଣ୍ଟିମିଟର ଆସିଲା। ତ ଆମେ ଏବେ କ'ଣ କରିବା ନା ଏ ଓ ଏର ଦୈର୍ଘ୍ୟଟା ଯେତିକି ହେଲା ଆମେ ଏ ଟୁ ଏ ବିନ୍ଦୁ ନେଇକି ସେତିକି କାଟିଦେବା ହେଲା କି। କେତେ କେତେ ଭାଗ କରିବା ମୁଁ କହିଥିଲି 5 ଭାଗ ଯଦି ଏଟାକୁ ମିଶିବା କେତେ ଭାଗ ହେବ 6 ଭାଗ ହେବ। ତ 1 ଭାଗ ନା ଦେବା ବି ସେଠୁ ପୁଣି କାଟିଦେବ କେତେ ସି ସେଠୁ ପୁଣି କାଟିଦେବ କେତେ ଡି ସେଠୁ ପୁଣି କାଟିଦେବ କେତେ ଇ ସେଠୁ ପୁଣି କାଟିଦେବ କେତେ ନା ଏଫ କେତେ ଭାଗ 1 ଭାଗ 2 ଭାଗ 3 ଭାଗ 4 ଭାଗ 5 ଭାଗ ଏଟା ମିଶିଲେ କେତେ କହିଥିଲି 6 ଭାଗ ହେଲା କି। ତ ଦେଖ ତାପରେ ଆମେ କ'ଣ କରିବା ନା ସମବାୟୁ ତ୍ରିଭୁଜ ମାନେ ମୁଁ କ'ଣ କହିଥିଲି ସମବାୟୁ ତ୍ରିଭୁଜ ଯେତେବେଳେ କହିଥିଲି ଅନ୍ତଃଲିଖନ କାଳରେ କ'ଣ କହିଥିଲି ସମବାୟୁ ତ୍ରିଭୁଜ ମାନେ ଗୋଟେକୁ ଛାଡ଼ିକି ଗୋଟେକୁ ଯୋଗ କରିବା ବିନ୍ଦୁକୁ ଛାଡ଼ିଦେବା ତ ସି ବିନ୍ଦୁ ସହିତ ଏକୁ ଯୋଗ କରିବା ହେଲା କି। ଯୋଗ କରିବା କି ଦରକାର ନାହିଁ ଆମେ ଏଠି ଯେହେତୁ ପରିଲିଖନ କରୁଛେ ଆମେ ଯେତେବେଳେ ଅନ୍ତଃଲିଖନ ବୋଲି ସିନା ଯୋଗ କରିଦେଉଥିଲେ କିନ୍ତୁ ଏଠି ଆମେ କ'ଣ କରିବା ନା ପରିଲିଖନ ମାନେ ଆମେ ଏଇ ସି ବିନ୍ଦୁରେ ଆମେ 90 ଡିଗ୍ରୀ କରିବା ଏ ବିନ୍ଦୁରେ 90 ଡିଗ୍ରୀ କରିବା ଆଉ ଆମେ ଇ ବିନ୍ଦୁରେ 90 ଡିଗ୍ରୀ କରିବା ବୁଝିହେଲା 90 ଡିଗ୍ରୀ କରିବା। ତେବେ ସିନା ଆମେ ପାଇବା ବୃତ୍ତରେ ସମବାୟୁ ତ୍ରିଭୁଜ ପରିଲିଖନ ପାଇବା ଯଦି ବିନ୍ଦୁରେ କ'ଣ ଅନ୍ତଃଲିଖନ ହୋଇଯିବ ବୁଝିହେଲା କି ନାହିଁ। ତେଣୁ ଆମେ କ'ଣ କରିବା ନା ଏ ବି ବିନ୍ଦୁ ଏଠି ଗୋଟେ ବିନ୍ଦୁ ଗୋଟେ ଛାଡ଼ିକି ଆମେ ସେଗୁଡ଼ିକ କ'ଣ କରିବା ନା ଆମେ 90 ଡିଗ୍ରୀ କରିବା। ତ ଏଇଟା ବି ବିନ୍ଦୁ ଛାଡ଼ିଦେବା ସି ବିନ୍ଦୁରେ କରିବା ଡି ବିନ୍ଦୁ ଛାଡ଼ିଦେବା ଇ ବିନ୍ଦୁରେ କରିବା ଆଉ ଏ ବିନ୍ଦୁ ଏ ବିନ୍ଦୁ ହେଲା। ଯେକୌଣସି ଚାପ ନେଇଯିବ 60 120 ତାପରେ କେତେ ସେ ଚାପଟା ଉପରୁ କାଟି 60 ବି କାଟି ନେଇନେବ ଆଉ ଆମର 120 ନେଇକି 90 ଡିଗ୍ରୀ କ'ଣ ଅଙ୍କନ କରିଦେବ। ତାପରେ ସି ବିନ୍ଦୁରେ କ'ଣ କରିବ ନା 90 ଡିଗ୍ରୀ କ'ଣ ଅଙ୍କନ କରିବ ତ ଏଇଟାକୁ ଜବ୍ କରିଦେବ ଏଇଟାକୁ ଜବ୍ କରିଦେବ ତେବେ ସିନା 90 ଡିଗ୍ରୀ କରିବ ତାପରେ ଆମେ ଓଇକୁ ବି ଜବ୍ କରିଦେବା ବୁଝିହେଲା। ତ ଦେଖ ଏଇ ସି ବିନ୍ଦୁରେ ଆମେ 90 ଡିଗ୍ରୀ କ'ଣ ଅଙ୍କନ କରିବା ଯେକୌଣସି ଚାପ ନେଇଯିବ ଏଠୁ କାଟିଦେବ 60 60ରୁ 120 ତାପରେ 90 ଡିଗ୍ରୀ କ'ଣ ଅଙ୍କନ କରି ଏମିତି ସେଟାକୁ ବର୍ଦ୍ଧିତ କରିଦେବ ହେଲା କି। ତାପରେ ଦେଖ ଇ ବିନ୍ଦୁରେ ବି ଆମେ କ'ଣ କରିବା ନା 90 ଡିଗ୍ରୀ କ'ଣ ଅଙ୍କନ କରିବା ହେଲା କି। ଯେକୌଣସି ଚାପ ନେଇଯିବ ହେଲା ତ ଏଠୁ କାଟିଦେବ କେତେ ହେଲା 60 120 ସେଇ ଚାପ ଏ 60ରୁ ସେଇ ଚାପଟା କାଟି ନେବ 120 ଚାପ ନେଇଯିବ ତ କହିଲେ କି କ'ଣ ହେବ ଏଠି ତାପରେ 90 ଡିଗ୍ରୀ କ'ଣ ଅଙ୍କନ ଆମେ କରିଦେବା ହେଲା। ଟିକେ ବଙ୍କା ହେଉଛି ହେଲା ଚାପଟ ତୁମେ କଲାବେଳକୁ ଠିକ୍ ଆସିଯିବ ହେଲା କି। ତ ଦେଖ ଏ 90 ଡିଗ୍ରୀ ଆମେ ଏଠି କରିଦେବେ ଏଠି 90 ଡିଗ୍ରୀ କଲେ ଏଠି କେତେ କଲେ 90 ଡିଗ୍ରୀ କଲେ ଏଠି ବି ଆମେ 90 ଡିଗ୍ରୀ କ'ଣ ଅଙ୍କନ କରିବୁ ତ ନାଁ ଦେଇଦେବା କ'ଣ ପି କ୍ୟୁ ଆର୍ ନାଁ ଦେଇଦେବା ହେଲା। ତାମାନେ ବୃତ୍ତରେ ସମବାୟୁ ତ୍ରିଭୁଜ ପରିଲିଖନ କଲେ ତ ଏଠି ଆମେ ଲକ୍ଷ୍ୟ ଆମେ କ'ଣ ଏ ବି ସି ଦେବାନି ଏଟା କ'ଣ ଦେବା ପି କ୍ୟୁ ଆର୍ ଦେବା ପି କ୍ୟୁ ଆର୍ ଦେବା ବୁଝିପାରିଲ କି। ତ ଏଇଟା ହେଉଛି ପରିଲିଖନ ବୃତ୍ତରେ ସମବାୟୁ ତ୍ରିଭୁଜ ପରିଲିଖନ ଏଠି ଏଟା ହେଉଛି କ'ଣ ବୃତ୍ତରେ ସମବାହୁ ତ୍ରିଭୁଜ ପରିଲିଖନ। ଦେଖ ଆଉ ଥରେ କହିଦେଉଛି ପ୍ରଥମେ 5 ସେଣ୍ଟିମିଟର ଆମର ବ୍ୟାସାର୍ଦ୍ଧ ଦିଆଯାଇଛି ବୃତ୍ତ ଆମେ ବୃତ୍ତ ସମାନ ତଥ୍ୟକୁ ନେଇକି ଆମେ ବୃତ୍ତ ଅଙ୍କନ କରିବା ତ 5 ସେଣ୍ଟିମିଟର ହେଉଛି ଆମର ବ୍ୟାସାର୍ଦ୍ଧ।
ମାପିନି ଯେଉଁ 5 ସେଣ୍ଟିମିଟର 5 ସେଣ୍ଟିମିଟର ବୃତ୍ତ ଅଙ୍କନ କରିବ। ବୃତ୍ତର କେନ୍ଦ୍ର ପାଇଁ ଯିବା, ଆମେ ବୃତ୍ତର କେନ୍ଦ୍ର କିଏ ଓ, ତାପରେ ବୃତ୍ତ ଉପରେ ଆମେ ଯେକୌଣସି ଗୋଟେ କ'ଣ ବ୍ୟାସ ଦେବା, କ'ଣ ବୃତ୍ତ ଉପରେ ସେ ଯେକୌଣସି ଗୋଟେ ଆମେ ବିନ୍ଦୁ ଦେବା। ତ ମୁଁ ଏଠି ଏ ବିନ୍ଦୁ ଦେଲି, ତ ଓ ଏକୁ ଯୋଗ କରିଦେଲି, ଓ ଏ ହେଲା ବ୍ୟାସାର୍ଦ୍ଧ। ଓ ଏର ଦୈର୍ଘ୍ୟକୁ ମାପି ନେଇକି ମୁଁ ଏ ବିନ୍ଦୁରେ ସେତିକି ଚାପ ବୃତ୍ତ ଉପରେ କାଢ଼ିଲି, ତା ନାଁ ଦେଲି ବି, ପୁଣି ବି ରୁ ସେତିକି ଚାପ କାଢ଼ିଲି ସି, ସି ରୁ ପୁଣି ସେତିକି କାଟିଦେଲି ଡି, ଡି ରୁ ପୁଣି ସେତିକି ଚାପ କାଟିଦେଲି ଇ, ହେଲା କି, ଇ ରୁ ପୁଣି ସେତିକି ଚାପ କାଟିଦେଲି ଏଫ। ଯେହେତୁ ଇଏ ସମବାହୁ ତ୍ରିଭୁଜ କହିଛି, ସମବାହୁ ତ୍ରିଭୁଜ ମାନେ ମୁଁ କହିଛି ତୋପରେ କ'ଣ କହିଥିଲି, ଅନ୍ତଃଲିଖନ କ୍ଷେତ୍ରରେ ନା ଗୋଟେ ବିନ୍ଦୁ ଗୋଟେ ଛାଡ଼ିକି ଯୋଗ କରିବ, ହେଲା କି। ତ ଏଇଟା ବି ବିନ୍ଦୁକୁ ଛାଡ଼ିଦେବ ସି ବିନ୍ଦୁ, ଡି ବିନ୍ଦୁକୁ ଛାଡ଼ିଦେବ ଇ ବିନ୍ଦୁ, ତାମାନେ ସି ଆଉ ଇ ବିନ୍ଦୁରେ ଆମେ 90 ଡିଗ୍ରୀ କରିବା। ତ ଓ ଆଉ ଓ ଏ ତ ଯୋଗ କରିଛେ, ଠିକ ସେହିପରି ଓ ସି ହେଉଛି ବ୍ୟାସାର୍ଦ୍ଧ ଯୋଗ କରିଦେବା, ଓ ଇ ବ୍ୟାସାର୍ଦ୍ଧ ଯୋଗ କରିଦେବା। ଏ ବିନ୍ଦୁରେ ଆମେ 90 ଡିଗ୍ରୀ କରି ଅଙ୍କନ, ସେଟାକୁ ବର୍ଦ୍ଧିତ କରିବା, ପୁଣି ତଳ ପଟେ ବର୍ଦ୍ଧିତ କରିଦେଲି, ଉପରକୁ ବର୍ଦ୍ଧିତ କରିଦେଲି, ପୁଣି ସି ବିନ୍ଦୁରେ ମୁଁ 90 ଡିଗ୍ରୀ କ'ଣ ଅଙ୍କନ କରିଦେଲି, ହେଲା କି। ପୁଣି ଇ ବିନ୍ଦୁରେ ମୁଁ କ'ଣ କରିଦେଲି, 90 ଡିଗ୍ରୀ କ'ଣ ଅଙ୍କନ କରିଦେଲି, ତ ବର୍ଦ୍ଧିତ କରିଦେଲି। ତ ଦେଖ ଆମେ ଯେଉଁଠି ଏଇ ଯେ ରେଖାଖଣ୍ଡ ଛେଦ କଲା ପରସ୍ପରକୁ, ତିନିଟି ରେଖାଖଣ୍ଡ ପରସ୍ପରକୁ ଛେଦ କଲେ କି ନାହିଁ, ତ ତାହେଲେ ଦେବ କ'ଣ, ଏଟାକୁ ଉପରେ ଦେଲି ପି ଦେଲି, ତଳେ ଯେଉଁଠି ଛେଦ କଲା କ୍ୟୁ ଦେଇଦେଲି, ଆଉ କ୍ୟୁ ଆଉ 90 ଡିଗ୍ରୀ କଲାରୁ ଏଇ ରେଖାଖଣ୍ଡକୁ ଯେଉଁଠି ଛେଦ କଲା ତା ନାଁ ଦେଲି ଆର। ତ ପି କ୍ୟୁ ଆର ଏକ ଆବଶ୍ୟକ ସମବାହୁ ତ୍ରିଭୁଜ ହେଲା, ବୃତ୍ତରେ ଆମେ ପରିଲିଖନ କଲେ, ବୁଝିପାରିଲ କି ନାହିଁ, ଦେଖିଦେବ ସେଇଟା ପି କ୍ୟୁ ଆର ହେଉଛି ଆବଶ୍ୟକ ସମବାହୁ ତ୍ରିଭୁଜ ବୃତ୍ତର ପରିଲିଖନ ହେଲା। ନାଇଁ ତ ଲେଖିଦେବ କ'ଣ ନା, ଏ ପି କ୍ୟୁ ଆର ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଅଙ୍କନ କଲୁ, କେତେ ସେଣ୍ଟିମିଟର ନେଇକର ସମବାହୁ ତ୍ରିଭୁଜ ଅଙ୍କନ କଲୁ, ହେଲା ଅଙ୍କନ କଲୁ 5 ସେଣ୍ଟ ଅଙ୍କନ କଲୁ, କା ପି କ୍ୟୁ ଆର ଏକ ସମବାହୁ ତ୍ରିଭୁଜ, ତ୍ରିଭୁଜ ଲେଖ ତ୍ରିଭୁଜ 5 ସେଣ୍ଟିମିଟର ହେଲା, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କଲୁ, ପରିଲିଖନ କଲୁ, ପରିଲିଖନ କଲୁ ହେଲା। ପି କ୍ୟୁ ଗୋଟେ ଆବଶ୍ୟକ ସମବାହୁ ତ୍ରିଭୁଜ, ଯାହାକି ବୃତ୍ତରେ ଆମେ କ'ଣ କଲୁ, ପରିଲିଖନ କଲୁ। ଏ ଥିଲା କ'ଣ ନା, ବୃତ୍ତରେ ସମବାହୁ ତ୍ରିଭୁଜ ପରିଲିଖନ। ଦେଖ ବୃତ୍ତରେ ବର୍ଗଚିତ୍ର ଏବେ ଆମେ କରିବା ପରିଲିଖନ, ବର୍ଗଚିତ୍ର ବୃତ୍ତରେ ବର୍ଗଚିତ୍ର ବୃତ୍ତରେ ହେବ, ବର୍ଗଚିତ୍ରଟା କ'ଣ ହେବ, ପରିଲିଖନ ହେବ, ହେଲା କି, ହେଲା। ତ ତା ନାଁ ଦେଇଦେବା କ'ଣ, ଆମେ ଧର ଏ ବି ସି ହେଉଛି ଗୋଟେ ବର୍ଗଚିତ୍ର, ବୃତ୍ତରେ କ'ଣ ହେଇଛି, ପରିଲିଖନ ହେଇଛି, ଏଇଟା ହେଉଛି ରଫ ଚିତ୍ର, କ'ଣ ନା ବୃତ୍ତରେ ବର୍ଗଚିତ୍ର ପରିଲିଖନ। ତ ଦେଖ ଆମେ ବୃତ୍ତ କରା ଆବଶ୍ୟକ ତଥ୍ୟ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା। ତ ମନେକର ମୁଁ ଗୋଟେ ବୃତ୍ତ ନେଲି, ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ନେଉଛି, ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 5 ସେଣ୍ଟିମିଟର, ହେଲା କି। ତ ଦେଖ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ ହେଲା, ତ 5 ସେଣ୍ଟିମିଟର ଗୋଟେ ବୃତ୍ତ ଅଙ୍କନ କରିଦେବ, ହେଲା ଏଇଟା କେତେ ନା 5 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ ହେଲା ବୃତ୍ତର କେନ୍ଦ୍ର, ତା ନାଁ ଦେବା ଧର ମୁଁ ଆର୍ ଦେଇଦେଲି, କେତେ ନା 5 ସେଣ୍ଟିମିଟର, ବୁଝିହେଲା। ତ ଦେଖ 5 ସେଣ୍ଟିମିଟର ନେଇକି ଗୋଟେ ମୁଁ ବୃତ୍ତ ଅଙ୍କନ କଲି, ତାପରେ ଦେଖ ମୁଁ କ'ଣ କରିବି, ତାପରେ ଦେଖ ଏଇଠି ଆମେ 5 ସେଣ୍ଟିମିଟର ଇଏ ବ୍ୟାସାର୍ଦ୍ଧ କହିଥିଲା ବୃତ୍ତର ବ୍ୟାସାର୍ଦ୍ଧ, ତା ମାନେ 5 ସେଣ୍ଟିମିଟର ଏଇଟାକୁ ମୁଁ ବର୍ଦ୍ଧିତ କରିଦେବି, ଇଏ ଆସିଯିବ କ'ଣ ବ୍ୟାସ ଆସିଗଲା କି, ତା ଦେଲି ପି ଆର, ତା ମାନେ ଇଏ 5 ସେଣ୍ଟିମିଟର ମାନେ ଇଏ 5 ସେଣ୍ଟିମିଟର କି ନାହିଁ, ତ ପି ଆର୍ଟା ଏଇଟା କ'ଣ ଆସିଲା ନା ବ୍ୟାସ ଆସିଲା, ଏଇଟାକୁ ମୁଁ କ'ଣ କରିବି ନା ସମଦ୍ୱିଖଣ୍ଡ କରିବି, ପି ଆର୍ ବ୍ୟାସରେ କ'ଣ କରିବି ସମଦ୍ୱିଖଣ୍ଡ କରିବି, ଅଧାରୁ ଅଧିକ ଚାପ ନେଇଯିବି ଉପରକୁ ପୁଣି ତଳକୁ କାଟିଦେବି, ଆର୍ ବିନ୍ଦୁରେ ସେ ଚାପ ନେଇକି ଉପରକୁ ନେଇକି ତଳ କାଟିଦେବି, ଏଇଟାକୁ ଜବ୍ କରିଦେବି, ଏମିତି ଜବ୍ କରିଦେବି, ହେଲା କି, ସମଦ୍ୱିଖଣ୍ଡ କରିଦେଲି, ହେଲା କି। ତ ସମଦ୍ୱି ଖଣ୍ଡ କଲାରୁ ଏ ବୃତ୍ତକୁ ଦେଖ ଯେଉଁଠି ଛେଦ କର, ଏଠି ଗୋଟେ ଛେଦ କରୁଛି, ଏଠି ଛେଦ କରୁଛି, ତ ଏଇଟା ପିଆ ଦେଲେ ମାନେ ପି ଦେଇଦେବି ଧର, ଏଠି କ'ଣ ଦେବି ଏସ୍ ଦେଇଦେବି, ଧର ଏସ୍ ଦେଇଦେବି, ଏଠି ଦେବି ଟି, ହେଲା କି, ହେଲା କି। ବର୍ଗଚିତ୍ର ଆମର ଏଠି କ'ଣ ବୃତ୍ତକୁ ଯିଏ ଛେଦ କଲା, ଆଉ ଉପରେ ଗୋଟେ ଛେଦ କରିବ ସମଦ୍ୱି ଖଣ୍ଡ କରିବା କାରଣଟା, ଆଉ ବୃତ୍ତକୁ ଗୋଟେ ଛେଦ କରିବ, ହେଲା କି, ତା ନାଁ ଦେବି ଟି, ଏ ସମଦ୍ୱି ଖଣ୍ଡ କରିବା, ତା ନାଁ ଦେବି ଟି, ହେଲା କି। ତାପରେ ଦେଖ ମୁଁ ଏଇ ପି ବିନ୍ଦୁରେ 90 ଡିଗ୍ରୀ କରୁ କ'ଣ କରିବି, ଯେହେତୁ ବର୍ଗଚିତ୍ର କରୁଛେ ପି ବିନ୍ଦୁରେ 90 ଡିଗ୍ରୀ କ'ଣ କରିବି, ପରିଲିଖନ କରିବା କି, ବୃତ୍ତରେ ବର୍ଗଚିତ୍ର ପରିଲିଖନ, ଆମେ ପି ବିନ୍ଦୁରେ କ'ଣ 90 ଡିଗ୍ରୀ କ'ଣ, ଯେକୌଣସି ଚାପ ନେବି କେତେ ହେଲା 60, 60 ରୁ 120 ସେ ଚାପଟା ଉପରକୁ ନେଇ କାଟିଦେବି, ପୁଣି 60 ନେଇକି ସେଟା କାଟିଦେବି, ସେଟାକୁ ଏମିତି ଯୋଗ କରିଦେବି, ବୁଝିପାରିଲ କି। ତାପରେ ଦେଖ ଆର୍ ବିନ୍ଦୁରେ ପୁଣି 90 ଡିଗ୍ରୀ କ'ଣ ଅଙ୍କନ କରିବି, 90 ଡିଗ୍ରୀ, ତ ଯେକୌଣସି ଏମିତି ଚାପ ନେଇଯିବି, ହେଲା ସେଟା କେତେ 60, 120,
ହେଲା ଏଠୁ ଉପରକୁ କାଟିଦେବି 60 ସେ ଚାପଟା ପୁଣି 90 କାଟିଦେବି ଏଟାକୁ ଜବ୍ କରିଦେବି 90 ଡିଗ୍ରୀ କୋଣ ଅଙ୍କନ କରିବି ଏଟା 90 ଡିଗ୍ରୀ କୋଣ ଅଙ୍କନ କରୁଛି ହେଲା 90 ଡିଗ୍ରୀ ଏଠି ବି 90 ଡିଗ୍ରୀ କୋଣ ଅଙ୍କନ କରିଦେଲି ପୁଣି ମୁଁ କ'ଣ କରିବି ନା ଏଇ ଏସ୍ ବିନ୍ଦୁରେ ବି 90 ଡିଗ୍ରୀ କୋଣ ଅଙ୍କନ କରିବି ହେଲା ଯେକୌଣସି ଚାପ ନେଇଗଲି ଏଠୁ 60 କାଟିଦେଲି 120 60 ଉପରକୁ କାଟିଦେଲି ସେ ଚାପଟା 120 କାଟିଦେଲି ତ ଆମର ଆସିଗଲା କେତେ ଏଠି 90 ଡିଗ୍ରୀ କଲି ଏଠି ବି 90 ଡିଗ୍ରୀ କୋଣ ଅଙ୍କନ କଲି ବୁଝିପାରିଲ କି ନାହିଁ ଏସ୍ ବିନ୍ଦୁରେ ଠିକ୍ ସେହିପରି ଟି ବିନ୍ଦୁରେ ବି ମୁଁ 90 ଡିଗ୍ରୀ କୋଣ ଅଙ୍କନ କରିଦେବି ଯେକୌଣସି ଚାପ ନେବି ହେଲା 60 120 60 ଉପରକୁ କାଟିଦେବି 120 ଉପରକୁ କାଟିଦେବି ତ ଏଟାକୁ ଜବ୍ କରିଦେବି ହେଲା ଜବ୍ କରିଦେବି ତ 90 ଡିଗ୍ରୀ ଏଟା କେତେ 90 ଡିଗ୍ରୀ କୋଣ ଅଙ୍କନ ହେଇଗଲା ଟି ବିନ୍ଦୁରେ ବି 90 ଡିଗ୍ରୀ କଲି ତ ଦେଖ ଆମର ବର୍ଗଚିତ୍ର ଆସିଗଲା ତା ନାମ ଦେବା ଏ ବି ସି ଡି ତ ଏ ବି ସି ଡି ଆବଶ୍ୟକୀୟ ବର୍ଗଚିତ୍ର ବୃତ୍ତରେ ଆମେ ପରିଲିଖନ କଲେ ହେଲା କି ତ ଦେଖ ଆଉ ଥରେ କହୁଛି କ'ଣ କହିବ ନା 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିଦେବ ତାପରେ ଓ ଆର୍ଟା ହେଉଛି କ'ଣ ଆମେ ନାଁ ଦେଇଦେବ ହେଲା ବୃତ୍ତର କେନ୍ଦ୍ର ତ ଆମେ 5 ସେଣ୍ଟିମିଟର ବୃତ୍ତ ଅଙ୍କନ କଲେ ତ ଆମେ ବ୍ୟାସ ଅଙ୍କନ କରିଦେବ ହେଲା କି ବୃତ୍ତର କେନ୍ଦ୍ରଟା ହେଉଛି ବ୍ୟାସାର୍ଦ୍ଧ ହେଲା ତ ଇଏ ଆସିବ କ'ଣ ଏଟା ହେଉଛି ବ୍ୟାସ ବ୍ୟାସ ଆସିଯିବ ତା ମାନେ ଇଏ 5 ସେଣ୍ଟିମିଟର ଇଏ 5 ସେଣ୍ଟିମିଟର ଆସିଯିବ ବୁଝିହେଲା କି ତ ଦେଖ ଆମର ବୃତ୍ତର ବ୍ୟାସ ପାଇଗଲେ ପି ଆର୍ଟା ହେଉଛି ବ୍ୟାସ ତାପରେ ସେ ବ୍ୟାସଟାକୁ ଆମେ ସମଦ୍ୱି ଖଣ୍ଡ କରିବା ସମଦ୍ୱି ଖଣ୍ଡ କଲାରୁ ସେ ଅ ବିନ୍ଦୁ ଦେଇକି ଯିବ ଯେହେତୁ ବୃତ୍ତର କେନ୍ଦ୍ର ହେଉଛି ସମଦ୍ୱି ଖଣ୍ଡ ଅ ବିନ୍ଦୁ ଦେଇକି ଯିବ ତ ଏ ବୃତ୍ତକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିଲା ଦେଖ ଉପରେ ଗୋଟେ ଛେଦ କର ବୃତ୍ତକୁ ତଳେ ଗୋଟେ ଛେଦ କର ତାନା ଦେବ ଏସ୍ ଆଉ ଡି ବୁଝିହେଲା କି ଏ ବିନ୍ଦୁରେ 90 ଡିଗ୍ରୀ କ'ଣ ଅଙ୍କନ କରିଦେବ ଯେହେତୁ ଇଏ ପର୍ବଚିତ୍ର ତ 90 ଡିଗ୍ରୀ କ'ଣ କଲେ ଯାଇ ସିନା ଆମେ ଏ ବିନ୍ଦୁ ବି ବିନ୍ଦୁ ଆଉ ସି ବିନ୍ଦୁ ଆଉ ଡି ବିନ୍ଦୁରେ ମାନେ ଆମେ ସମକୋଣ ପାଇବା ତ ଆମେ ବି ବିନ୍ଦୁରେ କ'ଣ ପାଇବା 90 ଡିଗ୍ରୀ କ'ଣ ଅଙ୍କନ ସେଟାକୁ ବର୍ଦ୍ଧିତ କରିଦେବ ତଳକୁ ଟାଣିଦେବ ଉପରକୁ ଟାଣିଦେବ ସେ ଆର୍ ବିନ୍ଦୁରେ 90 ଡିଗ୍ରୀ କ'ଣ ଅଙ୍କନ କରିଦେବ ଏସ୍ ବିନ୍ଦୁରେ ଆମେ 90 ଡିଗ୍ରୀ କ'ଣ ଅଙ୍କନ କରିଦେବ ଠିକ୍ ସେହିପରି ଟି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିଦେବ ତ ରେଖାଖଣ୍ଡ ଯେଉଁ ଛେଦ ହେଉଛି ତା ନାଁ ଦେବ ଏ ବି ସି ଆଉ ଡି ତ ଏ ବି ସି ଡି ହେଉଛି ଆବଶ୍ୟକ ଲେଖିଦେବ ଏଠି ଅତ ଏ ବି ସି ଡି ହେଲା ଏକ ଆବଶ୍ୟକ ବର୍ଗଚିତ୍ର ଏକ ଆବଶ୍ୟକୀୟ ବର୍ଗଚିତ୍ର ବୃତ୍ତରେ ପରିଲିଖନ କଲୁ ପରିଲିଖନ ହେଲା କଲୁ ବୁଝିହେଲା ଏ ବି ସି ଡି ଏକ ଆବଶ୍ୟକୀୟ ବର୍ଗଚିତ୍ର ବୃତ୍ତରେ ପରିଲିଖନ କଲୁ ତାପରେ ଦେଖ କ'ଣ ଅଛି ନା ବୃତ୍ତରେ ସୁଷମ ଷଡ଼ଭୁଜ ପରିଲିଖନ ସୁଷମ ଷଡ଼ଭୁଜ ମାନେ କ'ଣ ତା ଛଅଟା ଯାକ ବାହୁର ଦୈର୍ଘ୍ୟ କ'ଣ ସମାନ ତ ଦେଖ ବୃତ୍ତରେ ସୁଷମ ଷଡ଼ଭୁଜ ହେଲା ସୁଷମ ଷଡ଼ଭୁଜ ମାନେ ଆମେ କ'ଣ ଆମେ ତାର ବାହୁ ଗୁଡ଼ା କ'ଣ ହେବ ଛଅଟା ଯାକ ବାହୁର ଦୈର୍ଘ୍ୟ ସମାନ ହେବ ତ ଦେଖ ଆମେ ତ ପରିଲିଖନ ମାନେ ବୃତ୍ତର ସେ ବାହାରେ ରହିବ ବୁଝିହେଲା କି ତ ଦେଖ ଆମେ ନେବା କ'ଣ 1 2 3 4 5 6 ହେଲା ଏ ବି ସି ଡି ଇ ଏଫ ସୁଷମ ଷଡ଼ଭୁଜ ତ ଇଏ ହେଉଛି ରଖିଥିବ ଏଟା ଆମେ ପରିଲିଖନ ବୁଝିହେଲା ବୃତ୍ତ ମଧ୍ୟ ସୁଷମ ଷଡ଼ଭୁଜ ପରିଲିଖନ କରିବା ତ ଦେଖ ମନେକର ଆମେ ନେବା ବୃତ୍ତ ଆବଶ୍ୟକ ତଥ୍ୟକୁ ନେଇ ଗୋଟେ ବୃତ୍ତ ଅଙ୍କନ କରିବା ବୁଝିହେଲା କି ଆବଶ୍ୟକ ତଥ୍ୟକୁ ନେଇ ଗୋଟେ ବୃତ୍ତ ଅଙ୍କନ କରିବା ତ ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ମନେକରାଯାଉ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ମନେକର ନେଲି 5 ସେଣ୍ଟିମିଟର ତ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇକି ଗୋଟେ ମୁଁ ବୃତ୍ତ ଅଙ୍କନ କରିବି ବୁଝିହେଲା କି ତ ଦେଖ ଗୋଟେ ବୃତ୍ତ ଅଙ୍କନ କରିବ ତାର ବ୍ୟାସାର୍ଦ୍ଧକାର କେତେ ହେଇଯିବ 5 ସେଣ୍ଟିମିଟର ମାପି ନେଇଯିବ ସେତେବେଳେ 5 ସେଣ୍ଟିମିଟର ତାକୁ 5 ସେଣ୍ଟିମିଟର ହେଲା କି 5 ସେଣ୍ଟିମିଟର ତାପରେ କ'ଣ କୁହ ଏଟାକୁ ବର୍ଦ୍ଧିତ କରିଦେବ ହେଲା କି ଇଏ ତ ବୃତ୍ତର କେନ୍ଦ୍ର ତ ଇଏ ଆସିଗଲା କ'ଣ ବ୍ୟାସ ଆସିଗଲା କି ନାହିଁ ତ ଇଏ ଯଦି ଆମର କେତେ ନାହିଁ ଯେ ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଏଟାକୁ ଯୋଗ କଲେ କ'ଣ ହେବ ଇଏ ବ୍ୟାସ ଆସିଗଲା ମାନେ 5 5 10 ସେଣ୍ଟିମିଟର ତ ନା ନା ଦେବ କ'ଣ ଦେଇଦେବ କ'ଣ ବୁଝିଗଲା କି ତ ଆମେ କେତେ ପାଇଲେ ପିଆର୍ଟା ଆମେ ବ୍ୟାସ ପାଇଗଲେ ହେଲା କି ତାପରେ ଆମେ କ'ଣ କହିବା ନା ଏ ବୃତ୍ତର ଇଏ କେନ୍ଦ୍ର ହେଉଛି ଏଠି ଆମେ କ'ଣ କହିବା ନା 120 ଡିଗ୍ରୀ କ'ଣ ଅଙ୍କନ କରିବା ଯେକୌଣସି ଚାପ ନେଇଯିବ ହେଲା କି ଆମେ ବୃତ୍ତରେ ସୁଷମ ଷଡ଼ଭୁଜଟା ପରିଲିଖନ କରୁଛେ ତ ଯେକୌଣସି ଆମେ ଚାପ ନେଇଯିବ ତ ଏଠି ଆମେ କେତେବେଳେ 60 ହେଲା ଏଠୁ କାଟିଦେଲେ କେତେ 120 ତ ଦେଖ ଏଇଟାକୁ ଜବ୍ କରିଦେବ ହେଲା କି ଏମିତି ଜବ୍ କରିଦେବ ପୁଣି ଏଟାକୁ ତଳକୁ ଏମିତି ଟାଣିଦେବ ତ କେତେ ଆମେ କଲେ 120 ଡିଗ୍ରୀ ପୁଣି ଆମେ କ'ଣ କଲା ନା 60 ଡିଗ୍ରୀ ଯେ କରିଛେ 60 ଡିଗ୍ରୀକୁ ଜବ୍ କରିଦେବ ହେଲା କି 60ଟା ହେଉଛି କେତେ 60 ଡିଗ୍ରୀ କରିଛି ଏଟା କେତେ ନା ଟୋଟାଲ 120 କେତେ ଏଟାକୁ ଏମିତି ଜବ୍ ତଳକୁ ଟାଣିଦେବ ବୁଝିଗଲା ତ ଦେଖ 1 2 3 4 5 6 1 2 3 4 5 6 ହେଲା କି 6 ଆସିଗଲା ଏଟାକୁ ଛାଡ଼ିକି 5 ହେଉଛି ଦେଖ 1 2 3 4 5 ତ
ତଥା ମିଶିଲେ ସୁଷମ ଷଡ଼ଭୁଜ ହେଇଯାଉଛି। ତ ଦେଖ ଆମେ ଆମେ ଏଇ ବିନ୍ଦୁରେ ଆମେ ଏଇ ପ୍ରତ୍ୟେକ ବିନ୍ଦୁରେ ଆମେ କ'ଣ କରିବା ନା ନବେଡ଼ିଙ୍ଗି କୋଣ ଅଙ୍କନ କରିବା, ବୁଝିହେଲା କି? ତ ଏଇ ଆର୍ ବିନ୍ଦୁରେ ଆମେ ନବେଡ଼ିଙ୍ଗି କୋଣ ଅଙ୍କନ ଯେମିତି 56 120 ଏଟା ଆସିଲା ଆମେ ନବେଡ଼ିଙ୍ଗି ନବେଡ଼ିଙ୍ଗି କୋଣ ଅଙ୍କନ କରିବାକୁ ବାଧ୍ୟ ହେବ, ହେଲା କି? ଅନ୍ତର୍ଗତ ପୁଣି ଦେଖ ଏଇ ବିନ୍ଦୁରେ, ହେଲା, ଏଇ ବିନ୍ଦୁରେ ଆମେ ଆମେ କ'ଣ କରିବା ନା ଦେଇଦେବ, ଧର ପି ପି ଆର୍ ଦେଇଦେବ, ଧର ଏଇଟାକୁ ଆମେ ନାଇଁ ଦେବା ଏସ୍ ଟି, ଏଇଟାକୁ ନ ଦେଇଦେବ ୟୁ ଭି, ହେଲା କି? ତ ଏସ୍ ବିନ୍ଦୁରେ ଆମେ କ'ଣ କରିବା ନବେ ଡିଗ୍ରୀ କ'ଣ ଅଙ୍କନ କରିବା, ହେଲା, ନବେ ଡିଗ୍ରୀ ଏମିତି କ'ଣ ଅଙ୍କନ କରି ତାକୁ ପରିତ୍ୟାଗ ଦେବ, ବୁଝିହେଲା। ପୁଣି ଦେଖ ଏଇ ଆମେ ଏଇ ୟୁ ଭି ୟୁରେ ବି ୟୁ ବିନ୍ଦୁରେ ବି ୟୁ ଗୋଟେ ବିନ୍ଦୁ ପାଇଛି କେମିତି ୟୁ ଭି ନେଇ ଯେଉଁ ନେଇଛି ଆମର ଏଟା କ'ଣ ଆସିଗଲା ଏ ବ୍ୟାସ କି ନାହିଁ, ଏସ୍ ଟି ବି ଗୋଟେ ବ୍ୟାସ, ପି ଆର୍ ବି ବ୍ୟାସ, ୟୁ ଭି ବ୍ୟାସ। ତ ଏଇ ୟୁ ବିନ୍ଦୁ ଆମେ କ'ଣ ନବେ ଡିଗ୍ରୀ କ'ଣ ଅଙ୍କନ କରିଦେବା, ବୁଝିହେଲା କି? ଯେକୌଣସି ଚାପ ନେଇଯିବ ଏଠୁ ନେଇଯିବ 60 ଏଠୁ 120, ସେ ଚାପଟା କେଟେ 120 ଏହାକୁ ଯୋଗ କରିଦେବ, ହେଲା। ପୁଣି ପି ବିନ୍ଦୁରେ ଆମେ 90 ଡିଗ୍ରୀ କ'ଣ ଅଙ୍କନ କରିବା, ଯେମିତି ଚାପ ନେଇଯିବ 60 120 ଇଏ ଆସିଗଲା 90 ଡିଗ୍ରୀ, ହେଲା କି? ପୁଣି ଆମେ ଟି ବିନ୍ଦୁରେ କ'ଣ କରିବା ନା ଆମେ 90 ଡିଗ୍ରୀ କ'ଣ ଅଙ୍କନ କରିବା, ବୁଝିହେଲା କି? ଯେକୌଣସି ଚାପ ନେଇଠୁ ହେଲା କମ୍ପାସନ ପକେଇଦେବ 60 ଡିଗ୍ରୀ 120 ଡିଗ୍ରୀ 90 ଡିଗ୍ରୀ 90 ଡିଗ୍ରୀ କରିବ, ହେଲା କି, ବୁଝିହେଲା। ପୁଣି ୟୁ ବିନ୍ଦୁରେ ବି ଆମେ କ'ଣ କରିବା ନା 90 ଡିଗ୍ରୀ କ'ଣ ଅଙ୍କନ କରିବା, ବୁଝିହେଲା। ଦେଖ ଯେକୌଣସି ଚାପ ନେଇଯିବ ଏପଟ ନିଅ କି ଏପଟେ ନିଅ, ବୁଝିହେଲା। ତ ଏଇଠୁ କାଟିଦେବ 60, ଏଇଠୁ କାଟିଦେବ 120, ବୁଝ 90 ଡିଗ୍ରୀ କରିଦେବ, ବୁଝିହେଲା। ତ ଦେଖ ଆମେ ପି ବିନ୍ଦୁରେ 90 ଡିଗ୍ରୀ କ'ଣ ଅଙ୍କନ କଲେ, ୟୁ ବିନ୍ଦୁରେ ବି 90 ଡିଗ୍ରୀ କ'ଣ ଅଙ୍କନ କଲେ, ଏସ୍ ବିନ୍ଦୁରେ 90 ଡିଗ୍ରୀ, ଆର୍ ବିନ୍ଦୁରେ ବି 90 ଡିଗ୍ରୀ କଲେ, ଆଉ ଟି ବିନ୍ଦୁରେ ବି 90 ଡିଗ୍ରୀ କଲେ, ଆଉ ୟୁ ବିନ୍ଦୁରେ 90 ଡିଗ୍ରୀ କ'ଣ ଅଙ୍କନ କଲେ। ତ ଦେଖ ଆମର ଆସିଗଲା ଏଇଠି ଏ, ହେଲା, ଏଟା ନାଁ ଦେଇଦେବ ବି, ଦେବ ସି, ଯେଉଁଠି ଛେଦ କରୁଛନ୍ତି ଦେଖ ଏଇ ପଏଣ୍ଟ ଗୁଡ଼ାକ, ହେଲା କି, ଏ ବି ସି, ତାପରେ ଏଠି ଦେଇଦେବ ଡି, ଏଠି ଦେଇଦେବ କ'ଣ ଇ, ଏଇଟା ଆସିଗଲା ଏଫ। ତ ଏ ବି ସି ଡି ଇ ଏଫ ହେଉଛି କ'ଣ ଆବଶ୍ୟକ ସୁଷମ ଷଡ଼ଭୁଜ ପରିଲିଖନ, ବୁଝିହେଲା କି ନାହିଁ? ଦେଖ ଆଉ ଥରେ କହୁଛି, 5 ସେଣ୍ଟିମିଟର ବ୍ୟାସ ତ ବିଶେଷ ନେଇକି ବୃତ୍ତ ଅଙ୍କନ କଲେ, ତାପରେ ଆମେ ତାର ଏଇଟା ପଟକୁ ବୃତ୍ତକୁ ଯୋଗ କଲେ, ତ ବ୍ୟାସ ନିର୍ଣ୍ଣୟ କରିଦେଲେ, ତ ପି ଆର୍ ହେଇଗଲା ବ୍ୟାସ। ତାପରେ ଆମେ ଏଇଠି ଅ ବିନ୍ଦୁରେ ଆମେ 120 ଡିଗ୍ରୀ କ'ଣ ଅଙ୍କନ କଲେ, ହେଲା, ଯେଉଁଠି ଛେଦ କଲା ବୃତ୍ତକୁ ତାନ ଦେଲେ ୟୁ, ତାକୁ ତଳକୁ ପୁଣି ବର୍ଦ୍ଧିତ କଲେ, ଯେଉଁଠି ଛେଦ କଲା ବୃତ୍ତକୁ ତାନ ଦେଲେ ବି। ସେହିପରି ଆମେ 60 ଡିଗ୍ରୀ 120 କଲେ 60 ଡିଗ୍ରୀ କ'ଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେଲେ, ହେଲା କି? ତ ଯେଉଁଠି ଛେଦ କଲା ତାନ ଦେଲେ ଏସ୍, ଯେଉଁଠି ଛେଦ କଲା ତାନ ତଳକୁ, ଯେଉଁଠି ଛେଦ କଲା ତାନ ଦେଲେ ଡି। ତ ପ୍ରତ୍ୟେକ ମାନେ ଆମର ପି ଟି ଭି ଆର୍ ଏସ୍ ଏବଂ ୟୁ ବିନ୍ଦୁରେ ଆମେ କ'ଣ କଲେ ନା 90 ଡିଗ୍ରୀ କ'ଣ ଅଙ୍କନ କଲେ। ତ 90 ଡିଗ୍ରୀ କ'ଣ ଅଙ୍କନ କଲାରୁ ରେଖାକୋଣ ଗୁଡ଼ାକ ଯେଉଁଠି ଛେଦ କରୁଛନ୍ତି ତା ନାମ ଦେଇଚାଲିବା ଏ ବି ସି ଡି ଇ ଏଫ। ତ ଏ ବି ସି ଡି ଇ ଏଫ ହେଉଛି ଆବଶ୍ୟକୀୟ, ହେଲା, ବୃତ୍ତରେ ସୁଷମ ଷଡ଼ଭୁଜ ପରିଲିଖନ ଲେଖିଦେବ। ଅତଏବ ଏ ବି ସି ଡି ଇ ଏଫ ହେଲା ଏକ ଆବଶ୍ୟକୀୟ ସୁଷମ ଷଡ଼ଭୁଜ ବୃତ୍ତରେ, ହେଲା, ବୃତ୍ତରେ ପରିଲିଖନ କଲୁ, ପରିଲିଖନ ପରିଲିଖନ କଲି ପରିଲିଖନ କଲୁ, ବୁଝିହେଲା। ତାପରେ ଦେଖ ଦତ୍ତ ବର୍ଗଚିତ୍ରର ପରିବୃତ୍ତ ଓ ଅନ୍ତର୍ବୃତ୍ତ ଅଙ୍କନ କରିବା। ତ ଦେଖ ମନେ କରାଯାଉ ଆମେ ବର୍ଗଚିତ୍ରର ବାହୁ ଦୀର୍ଘ ନେବା, ବର୍ଗଚିତ୍ର କ'ଣ ପରିବୃତ୍ତ ଆଉ ଅନ୍ତର୍ବୃତ, ବର୍ଗଚିତ୍ରରେ ପରିବୃତ୍ତ ଆଉ ଅନ୍ତର୍ବୃତ ଆମେ ଅଙ୍କନ କରିବା। ତ ଦେଖ ମନେ କରାଯାଉ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ମନେ କରାଯାଉ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ହେଉଛି କେତେ 4 ସେଣ୍ଟିମିଟର। ତ ଏଇ 4 ସେଣ୍ଟିମିଟର ମାପି ନେଇଯିବ, ମାପି ନେଇକି ଆମେ କ'ଣ ଗୋଟେ ବର୍ଗଚିତ୍ର ଚିତ୍ର ପ୍ରଥମ ଆମେ କରିଦେଉଛି ଖାଲି ଲୋକ ହେଉଛି କ'ଣ ବର୍ଗଚିତ୍ର, ହେଲା କି? ତ ଏ, ହେଲା, ବି ସି ଡି, ତ ତା ଦୈର୍ଘ୍ୟ କେତେ, ବର୍ଗଚିତ୍ର ପ୍ରତ୍ୟେକ ଦୈର୍ଘ୍ୟ ସମାନ କି ନାହିଁ, ତାମାନେ 4 ସେଣ୍ଟିମିଟର 4 ସେଣ୍ଟିମିଟର ପ୍ରତ୍ୟେକ 4 ସେଣ୍ଟିମିଟର ଏବେ 4 ସେଣ୍ଟିମିଟର ରଫ୍ ଚିତ୍ର ଲେଖିଦେବ ଏଠି ରଫ୍ ଚିତ୍ର। ତ ଫାର୍ଷ୍ଟ ଆମେ ବର୍ଗଚିତ୍ରରେ ପରିବୃତ୍ତ ଅଙ୍କନ କଲା, ହେଲା, ବର୍ଗଚିତ୍ରରେ ପରିବୃତ୍ତ ଅଙ୍କନ, ପରିବୃତ୍ତ ଅଙ୍କନ, ହେଲା କି, ରହିତରେ ପରିବୃତ୍ତ ଅଙ୍କନ।
ତ ଦେଖ ଆମେ ପ୍ରଥମେ କ'ଣ କରିବା ନା ଫର୍ ହେଲା ଆମେ ବର୍ଗୀତରରେ ପରିବର୍ତ୍ତନଟା ଆମେ କ'ଣ କରିବା ତ ପ୍ରଥମେ ଆମେ କ'ଣ କରିବା ନା ବର୍ଗୀତରର ବାହୁର ଦେଇଛି ଫୋର୍ ସେଣ୍ଟିମିଟର ନେଇଛି ତା ମାନେ ବିସି ବାହୁଟା ଆମେ କରିବା ଫୋର୍ ସେଣ୍ଟିମିଟର ତ ଦେଖ ଫୋର୍ ସେଣ୍ଟିମିଟର ମାପି ନେଇଛି ଫୋର୍ ସେଣ୍ଟିମିଟର ଗୋଟେ ଦେଖ ନା ମୋ କମ୍ପାର୍ଟମେଣ୍ଟ ହେଉଛି ଫୋର୍ ସେଣ୍ଟିମିଟର କାଟିଦେବ ବୁଝିହେଲା ଇଏ ଆସିଗଲା ଫୋର୍ ସେଣ୍ଟିମିଟର ଏଇଟା ବି ନାମ ନେଇଦେବା ତା ନାମ ଦେବା ସି ବି ସି ନେଲେ କେତେ ନା ଫୋର୍ ସେଣ୍ଟିମିଟର ତ ବି ବିନ୍ଦୁରେ ଆମେ କ'ଣ କରିବା ନା 90 ଡିଗ୍ରୀ କ'ଣ ଅଙ୍କନ କରିବା ହେଲା କି 90 ଡିଗ୍ରୀ କ'ଣ ଅଙ୍କନ କରିଦେବା ତ ଯେକୌଣସି ଚାପ ନେଇଯିବ 60 60ରୁ କେତେ ହେଲା 120 120 କାଟିଦେବ 90 ଡିଗ୍ରୀ ଆସିଯିବ ହେଲା କି 60ରୁ ଏଇଟା ଯେଉଁ ଚାପ ନେଇଯିବ ସେଇଟା 120 କାଟି ଯେଉଁ ସେଇଠି ଛାପି ମାନେ 60ରୁ ସେ ଚାପଟା ଗୋଟେ କାଟିବ 120 ହେବ 120ରୁ ଉପରକୁ କାଟିଦେବ 60ରୁ ଉପରେ କାଟିଦେବ ୱାନ୍ ଆମର କେତେ ଆସିଲା 90 ଡିଗ୍ରୀ କରିଦେବା ତ ଏବେ ବି ବିନ୍ଦୁରେ 90 ଡିଗ୍ରୀ କ'ଣ ଅଙ୍କନ କଲେ ବୁଝିହେଲା ତାପରେ ଦେଖ ସି ବିନ୍ଦୁରେ ଆମେ କ'ଣ କରିବା ନା 90 ଡିଗ୍ରୀ କ'ଣ ଅଙ୍କନ କରିବା ଯେକୌଣସି ଚାପ ନେଇଯିବ ଇଏ ଆସିଗଲା 60 ଇଏ ଆସିଗଲା 120 120 ଉପରୁ କାଟିଦେବ 60ରୁ ସେଗୁଡ଼ା ଉପରେ କାଟିଦେବ ଇଏ ଆସିଗଲା କେତେ ଆମର 90 ଡିଗ୍ରୀ କ'ଣ ଆମେ ଅଙ୍କନ କରିଦେଲେ ତାପରେ କେତେ କହିଛି ଏ ବି ହେଉଛି 4 ସେଣ୍ଟିମିଟର କହିଛି ମାନେ ବି ବିନ୍ଦୁରେ ଆମେ 4 ସେଣ୍ଟିମିଟର କାଟିଦେବ ବୁଝିହେଲା ଏ କେତେ କାଟିବ 4 ସେଣ୍ଟିମିଟର ହେଲା ତା ନାଁ ଦେବ ଏ ଠିକ୍ ସେହିପରି ସି ବିନ୍ଦୁରେ ଆମେ କେତେ କାଟିଦେବା ନା 4 ସେଣ୍ଟିମିଟର କାଟିଦେବା ହେଲା ତା ନାଁ ଦେବା କ'ଣ ଡି ଏଠି ବି ଆମେ କେତେ କାଟିଲେ 4 ସେଣ୍ଟିମିଟର କାଟିଦେଲେ ସି ରୁ ଡି କେତେ କାଟିଲେ 4 ସେଣ୍ଟିମିଟର କାଟିଲେ ତାପରେ ଏ ଆଉ ଡିକୁ ଯୋଗ କରିଦେବା ଏ ଆଉ ଡିକୁ କ'ଣ କଲେ ଯୋଗ କରିଦେଲେ ତ ଦେଖ ଇଏ ଆସିଗଲା କ'ଣ ଏ ବି ସି ଡି ହେଉଛି କ'ଣ ଏକ ଆବଶ୍ୟକ ଆମେ ଗୋଟେ ବର୍ଗଚିତ୍ର ଅଙ୍କନ କଲେ କିନ୍ତୁ କିଛି କ'ଣ ନା ବର୍ଗଚିତ୍ରର ପରିବୃତ୍ତ କହିଛି ପରିବୃତ୍ତ ଅଙ୍କନ କରିଦେବା ତ ଦେଖ ଆମେ ଏବେ କ'ଣ କରିବା ନା ବି ଆଉ ଡିକୁ ଯୋଗ କରିଦେବା ଇଏ ହେଉଛି କର୍ଣ୍ଣ ଆସିଯିବ ଏ ଆଉ ସିକୁ ଯୋଗ କରିଦେବା ବୁଝିହେଲା ତ ଯେଉଁଠି ଛେଦ କଲା ତା ନାଁ ଦେବା କ'ଣ ଓ ବୁଝିପାରିଲ କି ନାହିଁ ଓ ବି ହେଲା ଓ ବି ଓ ସି ଓ ଡି ଓ ଏମାନେ କ'ଣ ହେବେ ମାନେ ହେଉଛନ୍ତି ଆମର ଯଦି ଆମେ ବୃତ୍ତ ଅଙ୍କନ କରିବା ପରିବୃତ୍ତ କରିବା ତା ମାନେ ଏ ହେଉଛି ଓ ବିନ୍ଦୁ ହେଉଛି ହେଉଛି କ'ଣ ବୃତ୍ତର କେନ୍ଦ୍ର ହେବ ଓ ବି ଓ ଏ ଓ ସି ଓ ଡି କ'ଣ ବୃତ୍ତର ବ୍ୟାସ ଦେବେ ତ ଓ କୁ କେନ୍ଦ୍ର କରି ଓ ବି କିମ୍ବା ଓ ସି କିମ୍ବା ଓ ଡି କିମ୍ବା ଓ ଏ କୁ ବ୍ୟାସଦ ରୂପେ ନେଇଯିବାକୁ ଆମେ ବୃତ୍ତ ଅଙ୍କନ କରିବା ଏଠି କମ୍ପାର୍ଟମେଣ୍ଟ ରଖିକି ଏଠୁ ମାପି ନେଇଯିବ ଏଠୁ ଏତିକି ଏମିତି କରି ଏହାକୁ କ'ଣ କହନ୍ତି ଆମେ ବୃତ୍ତ ଅଙ୍କନ କରିଦେବ ବୁଝିହେଲା ହେଲା ଓ କୁ କେନ୍ଦ୍ର କରି ଓ ପି ବା ଓ ସି କିମ୍ବା ଓ ଡି କିମ୍ବା ଓ ଏ କୁ ବ୍ୟାସାଦ ରୂପେ ନେଇକି ଆମେ ବୃତ୍ତ ଅଙ୍କନ ତେଣୁ ବର୍ଗୀତର ପ୍ରତ୍ୟେକ ବାହୁ ଗୁଡ଼ାକର ଦୈର୍ଘ୍ୟ ମାନେ କ'ଣ ଏ ଦୁଇଟା କର୍ଣ୍ଣର ଦୈର୍ଘ୍ୟ କ'ଣ ସମାନ ହେବ କି ନାହିଁ ଆଉ ସମୁଦି ଖଣ୍ଡ କରିବେ ହେଲା ମାନେ ବିଡ଼ି ଯେତିକି ହେବ ଆଉ ଏ ସି କର୍ଣ୍ଣ ଦୁଇଟା କ'ଣ ଦୈର୍ଘ୍ୟ ସମାନ ହେବ ଆଉ ସେମାନେ କ'ଣ ସମୁଦି ଖଣ୍ଡ କରିବେ ତ ସେ ମାନେ ବିଡ଼ି କର୍ଣ୍ଣ ଆଉ ଏ ସି କର୍ଣ୍ଣକୁ ଯୋଗ କଲାରୁ ଯେଉଁ ଦୁଇଟି କର୍ଣ୍ଣରେ ଯେଉଁ ଦୁଇଟି ବିନ୍ଦୁରେ ଛେଦ ଯେଉଁ ବିନ୍ଦୁରେ ଛେଦ କଲେ ତା ନାଁ ଦେବ ଓ ଓ କୁ ଆମର ଓ ଆସିଗଲା କ'ଣ ଓ କୁ କେନ୍ଦ୍ର କରି ଓ ବି କିମ୍ବା ଅସି ଓ ବି ମାନେ ଅସି ଓ ଡି ଓ ଏ ଜଣ କ'ଣ ବ୍ୟାସାଦ ହେଇଯିବେ କେନ୍ଦ୍ର କରି ଆମେ କ'ଣ କରିବା ଓ ଏ ଓ ବି ଅସି ଓ ଡି ଓ କୁ କେନ୍ଦ୍ର କରି ଓ ବି ବା ଅସି କିମ୍ବା ଓ ଡି ବା ଓ ଏକୁ ବ୍ୟାସାଦ ରୂପେ ନେଇକି ଆମେ ବୃତ୍ତ ଅଙ୍କନ କରିଦେଲେ ବୁଝିହେଲା ତ ଏ ହେଲା କ'ଣ ନା ବର୍ଗ ଚିତ୍ରରେ ପରିବୃତ୍ତ ଅଙ୍କନ ବର୍ଗଚିତ୍ରରେ ପରିବୃତ୍ତ ଅଙ୍କନ ଏବେ ଆମେ କହିବା କ'ଣ ନା ବର୍ଗଚିତ୍ରରେ ଅନ୍ତର୍ଭୂତ ଅଙ୍କନ ବର୍ଗଚିତ୍ରରେ ଅନ୍ତର୍ଭୂତ ଅଙ୍କନ କରିବ ତ ସେଇ କେତେ ନା ମନେକର ଯେ ବର୍ଗଚିତ୍ର ବାହୁ ଦୈର୍ଘ୍ୟଟା ଆମେ କେତେ ନେଇଥିଲେ 4 ସେଣ୍ଟିମିଟର ନେଇଥିଲେ ତ ଆମେ ଏଇଠି ରକ୍ତଟା କେମିତି ହେବ ତା ବର୍ଗଚିତ୍ରଟା ଆମେ କଲେ 4 ସେଣ୍ଟିମିଟର ହେଲା ଇଏ ହେଉଛି ଧର ଏ ବି ସି ଆମେ ନେଲେ କେତେ ତାର ବାହୁ ଦୈର୍ଘ୍ୟ ସମାନ କି ନାହିଁ ଏ ବି ବି ସି ସି ତା ଅନ୍ତର୍ଭୂତ ମାନେ ବର୍ଗଚିତ୍ର ମଧ୍ୟରେ କ'ଣ ହେବ ଅନ୍ତର୍ଭୂତ ଆମେ ଅଙ୍କନ ଏଇଟା ହେଲା କ'ଣ ଏଇଟା ହେଲା ରକ୍ତଚିତ୍ର ତ ଦେଖ ପ୍ରଥମେ ଆମେ କ'ଣ କରିବା ନା ଇଏ ଦେଖ ଇଏ 4 ସେଣ୍ଟିମିଟର ଆମେ ପ୍ରତ୍ୟେକ ମନେକର ଯେ ଆମେ କ'ଣ ନେଇଛେ ବର୍ଗଚିତ୍ର ବାହୁ ଦୈର୍ଘ୍ୟ ଆମେ ନେଇଛେ 4 ସେଣ୍ଟିମିଟର 4 ସେଣ୍ଟିମିଟର 4 ସେଣ୍ଟିମିଟର ଆମେ ନେଇକି କରିବା ହେଲା କି ତ ଦେଖ ବି ସି ନେଇଯିବ କେତେ 4 ସେଣ୍ଟିମିଟର ବି ସି କେତେ ନେଲ ବି ସି ନେଲ ଆମର 4 ସେଣ୍ଟିମିଟର ବୁଝିହେଲା ତାପରେ ଏଠି କ'ଣ ବି ବିନ୍ଦୁରେ ଆମେ 90 ଡିଗ୍ରୀ କ'ଣ ଅଙ୍କନ କରିଦେବା ହେଲା କି 90 ଡିଗ୍ରୀ କ'ଣ ଅଙ୍କନ କରିଦେବ 90 ଡିଗ୍ରୀ କରିବ ଠିକ୍ ସେହିପରି ସି ବିନ୍ଦୁରେ ବି 90 ଡିଗ୍ରୀ କ'ଣ ଅଙ୍କନ କରିଦେବ ହେଲା କି 90 ଡିଗ୍ରୀ ଅଙ୍କନ କରିଦେବ ତାପରେ ବି ଗୋଟେ କେତେ କାଟିବ 4 ସେଣ୍ଟିମିଟର କାଟିଦେବ ତା ନାଁ ଦେବ ଏ 4 ସେଣ୍ଟିମିଟର ସେହିପରି ସି ରୁ କାଟିଦେବ କେତେ 4 ସେଣ୍ଟିମିଟର ତା ନାଁ ଦେବ ଡି ଏ ଆଉ ଡି କୁ ଜବ୍ କରିଦେବ ବୁଝିହେଲା କି ନାହିଁ ତାପରେ କ'ଣ କରିବ ଆମର ହେଲା ବି ବିଡ଼ିକୁ ବିଡ଼ି କର୍ଣ୍ଣକୁ ଯୋଗ କରିଦେବ ଏ ସି କର୍ଣ୍ଣକୁ ଯୋଗ କରିଦେବ ଯେଉଁଠି ଛେଦ କରିବେ ତା ନାଁ ଦେବ ଓ
ବୁଝିପାରିଲ କି ନାହିଁ। ତାପରେ ଓରେ କମ୍ପାର୍ଟମେଣ୍ଟ ରଖିକି ଚାପ ନେଇଯିବ, ଦେଖିଲା କି ବି ସି ରେଖାଖଣ୍ଡ ଉପରେ ଗୋଟେ ଚାପ ନେଇଯିବ, ଗୋଟେ କମ୍ପାର୍ଟମେଣ୍ଟ ରଖିଯିବ, ଯେମିତି ଦେଖ ଏ ବି ସି ରେଖାଖଣ୍ଡ ଭିତରେ ଆସୁଥିବା ଦରକାର, ଏ ବାହାରେ ନେବନି, ବଡ଼ ନେବନି, ଯେମିତି ଏ ରେଖାଖଣ୍ଡ ଭିତରେ ଆସୁଥିବ, ବୁଝିଗଲା କି କମ୍ପାର୍ଟମେଣ୍ଟ ରଖିକି ଚାପ ନେଇଯିବ, ବୁଝିଗଲା। ଆମେ ଲମ୍ବ ଅଙ୍କନ କରୁଛୁ, ତାମାନେ କ'ଣ ଆମେ ଏଇ ବି ସି ରେଖାଖଣ୍ଡ ଉପରେ ଆମେ ଲମ୍ବ ଅଙ୍କନ, ଲମ୍ବଟା କେମିତି ଅଙ୍କନ କରିବ, ଏଇଠି କମ୍ପାର୍ଟମେଣ୍ଟ ରଖିଦେବ, ଯେକୌଣସି ଗୋଟେ ଯେମିତି ଚାପ ନେବେ, ଯେମିତି ବି ସି ରେଖାଖଣ୍ଡ ଭିତରେ ଆସୁଥିବା ଦରକାର, ବୁଝିଗଲା କି। ତାପରେ ଏଇଠି ଏଇ ବିନ୍ଦୁ ଦୁଇଟା ବିନ୍ଦୁ ଯେମିତି ଆମେ ରେଖାଖଣ୍ଡ ପାଇଯିବା, ରେଖାଖଣ୍ଡ ଯେମିତି ଦୁଇଟା ବିନ୍ଦୁ ପାଉଥିବା ଦରକାର, ବୁଝିଗଲା କି। ଏଇଠି କମ୍ପାର୍ଟମେଣ୍ଟ ରଖିଲେ ଯେମିତି ଚାପ ଗୋଟେ ନେଇଯିବ, ତାପରେ ଏଇଠୁ ଏଇ ଚାପଟା ଗୋଟେ ନେଇ ନେଲ, ତାପରେ ଏଇଠୁ ସେ ଚାପଟା ନେଇକି ଏଇଟା କାଟିଦେବ, ସେଇଠୁ ଏମିତି ସେ ଚାପଟା କାଟିଦେବ, ବୁଝିଗଲା, ଏମିତି କାଟିଦେବ, ଏଠୁ ନିକ ଏଇଟା କାଟିଦେବ, ଏଠୁ ନିକ ଏଇଟା କାଟିଦେବ, ତାକୁ ଏମିତି ଜବ୍ କରିଦେବ, ବୁଝିଗଲା। ତ ଦେଖ ଏଇ ବି ସି ରେଖାଖଣ୍ଡକୁ ଯେଉଁଠି ଛେଦ କରିବ ତା ନାଁ ଦେଇଦେବ, ଧର ମୁଁ ଦେଇଦେଲି ପି, ବୁଝିଗଲା। ଓ ପି ହେଲା ତେବେ ଆମର କ'ଣ ଆସିଲା, ଓ ପି ଆସିଗଲା ଆମର ଓ କୁ କେନ୍ଦ୍ର କରି, ହେଲା କି ଓ କୁ କେନ୍ଦ୍ର କରି ଆମର ଇଏ ବ୍ୟାସାର୍ଦ୍ଧ ଆସିଯିବ, ଓ ପିଟା ଆମର ନେବା କ'ଣ ବୃତ୍ତର ଆମର ବ୍ୟାସାର୍ଦ୍ଧ ଆସିଯିବ, ଓ ପିଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ତା ମାନେ ଓ କୁ କେନ୍ଦ୍ର କରି ଓ ପି କୁ ବ୍ୟାସାର୍ଦ୍ଧ ରୂପେ ନେଇକି ଆମେ ବୃତ୍ତ ଅଙ୍କନ କରିଦେବୁ, ଏମିତି ବୃତ୍ତଟା ଅଙ୍କନ ହେବ, ବୁଝିଗଲା, ବୁଝିପାରିଲ କି। ଇଏ ହେଉଛି ବୃତ୍ତ ଅଙ୍କନ ହେଲା, ତ ହେଉଛି କ'ଣ ବର୍ଗଚିତ୍ର ହେଉଛି ଅନ୍ତର୍ଭୁକ୍ତ ଅଙ୍କନ। ଦେଖ ଆଉ ଥରେ କହିଛି, ପ୍ରଥମେ କ'ଣ କରିବ ନା ଆବଶ୍ୟକୀୟ ତଥ୍ୟ ନେଇ ଗୋଟେ ମୁଁ ବର୍ଗଚିତ୍ର ଅଙ୍କନ କରିବି, ମାନେ କ'ଣ ନା ବର୍ଗଚିତ୍ର ଅଙ୍କନ ବାହୁଡ଼ ଦୈର୍ଘ୍ୟ ଦେଇଦେଇଛି 4 ସେଣ୍ଟିମିଟର, ତ 4 ସେଣ୍ଟିମିଟରକୁ ନେଇକି ଆମେ ବର୍ଗଚିତ୍ର ଅଙ୍କନ କଲି। ବର୍ଗଚିତ୍ର ଅଙ୍କନ କଲା ପରେ ବି ବିନ୍ଦୁରେ 90 ଡିଗ୍ରୀ କଲି, ସି ବିନ୍ଦୁରେ 90 ଡିଗ୍ରୀ କଲି, ତ ଇଏ ହେଉଛି କ'ଣ ବର୍ଗଚିତ୍ର ଆମେ ଅଙ୍କନ ଆସିଗଲା, ବର୍ଗଚିତ୍ର ପାଇଗଲେ। ବି ସି ନେଲି 4 ସେଣ୍ଟିମିଟର, ବି ବିନ୍ଦୁ 90 ଡିଗ୍ରୀ, ସି ବିନ୍ଦୁ 90 ଡିଗ୍ରୀ, ତାପରେ ଏଠୁ ବି ରୁ କାଟିଲି 4 ସେଣ୍ଟିମିଟର, ସି ରୁ କାଟିଲି 4 ସେଣ୍ଟିମିଟର, ତ ଆମେ ଇଡ଼ିକୁ ଜଗ୍ କରିଦେଲି, ବିଡ଼ି କର୍ଣ୍ଣକୁ ଜଗ୍ କଲି, ଏସି କର୍ଣ୍ଣକୁ ଜଗ୍ କଲି, ତ କର୍ଣ୍ଣ ଯେଉଁଠୁ ଯେଉଁ ଗୋଟିଏ ବିନ୍ଦୁରେ ଛେଦ କଲେ ପରସ୍ପରକୁ ତା ନା ଦେଲି ଓ। ତାପରେ ଯେହେତୁ ମୋତେ ଲମ୍ବ ଦରକାର ହେଉଛି, ହେଲା ଓ ପିଟା ହେଉଛି କ'ଣ ବିସି ପ୍ରତି ଲମ୍ବ କି ନାହିଁ, ତ ଲମ୍ବ ମୁଁ କରିବାର ଅଛି, ତ ଲମ୍ବଟା କେମିତି କରିବି ନା, ମୁଁ ଏ ଓ ବିନ୍ଦୁରୁ କମ୍ପାସମେଣ୍ଟ ରଖିକି ଏ ବିସି ରେଖାଖଣ୍ଡ ମଧ୍ୟରେ ଗୋଟେ କ'ଣ ଚାପ ନେଲି, ତାପରେ ସେ ଚାପର ଦୁଇଟା ପଏଣ୍ଟ ପାଇଯିବି, ଦୁଇଟା ବିନ୍ଦୁ ପାଇଯିବି, ତ ଦୁଇଟା ବିନ୍ଦୁ ଧର ପାଇଲି, ସେଇ ବିନ୍ଦୁରୁ ସେ ଚାପ ନେଇକି ଏଠାକାର ତଳକୁ କାଟିବି, ଏଇଠୁ ନେଇକି ସେଟା କାଟିବି, ତାପରେ ଓ ଏଟାକୁ ଜବ୍ କରିଦେବି। ତ ଦେଖ ଜବ୍ କଲାରୁ ବି ସି ରେଖାଖଣ୍ଡକୁ ଯେଉଁଠି ଛେଦ କହ ଦେଲି ପି, ତ ଓ କୁ କେନ୍ଦ୍ର କରିବି, ଓ ପି କୁ ବ୍ୟାସାର୍ଦ୍ଧ ରୂପେ ନେଇକି ମୁଁ ବୃତ୍ତ ଅଙ୍କନ କଲି, ତ ଇଏ ଆସିଗଲା କ'ଣ ବର୍ଗ ଚିତ୍ରରେ ଅନ୍ତର୍ବୃତ୍ତ ଅଙ୍କନ, ଅନ୍ତର୍ବୃତ୍ତ ଅଙ୍କନ, ବୁଝିପାରିଲ କି ନାହିଁ। ବର୍ଗଚିତ୍ରରେ ପରିବୃତ୍ତ ଅଙ୍କନ କରି ଦେଖିଲି, ବର୍ଗଚିତ୍ରରେ ଅନ୍ତର୍ବୃତ୍ତ ଅଙ୍କନ କରି ଶିଖେଇଲି। ତ ଦେଖ ତୁମର ଏଇ ଅନୁଶ୍ରେଣୀ ସିକ୍ସର ବେଶୀ କନସେପ୍ଟ ପୁରା ସରିଗଲା, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଅନୁଶ୍ରେଣୀ ସିକ୍ସଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ ଏବଂ ସେୟାର କରିବ, ତାପରେ ବେଲ୍ ଆଇକନ୍ଟାକୁ ଦବାଇଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଥିବା ନୋଟିଫିକେସନ୍ ପଳେଇବ। ଥ୍ୟାଙ୍କ ୟୁ।